नारायण नमस्कृत नरं चैव नरोत्तमं देवीं सरस्वतीं व्यासं ततो जय मुदीरयेत् मोकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवं यत्कृपातमहं वन्दे परमानन्दमाधवं ईळोपाख्यानम् अत्रोगतम् तारोपाख्यानमेव च सूर्यवंशानुकथनम् ससादाद्यानुगादयः सौकन्याञ्चाथ सर्जाते ककुत्स्थस्य च धीमतः खट्वांगस्य च मन्धातु सौभरे सगरस्य च रामस्य कुशलेन्द्रस्य चरितं किळिविशापहं निमेरङ्ग परित्यागो जनकानां च संभवः। श्रील श्रीपाद सुत गोस्वामी कहुछन्ति सनकादि मुनिगण श्रवण करन्तु। ऋषि प्रवर वशिष्ठ परम शोभामय चित्रकूट शैलरे अयोध्यावासीक सह पहुंची प्रभु श्रीराम दर्शन लाभ करी परम तृप्ति लाभ कर प्रजागण राम शैलर शोभा संदर्शन चिरत्रसित प्राण राम विरहरे तृप्ति लाभ कर प्रभु संदर्शन रे दुई तीन दिन बीती जाइए समस्त परम आनंद गृह परिवार ग्राम सब भूली जा भगवत आनंदर प्रेमानंद सुख ब्रह्मानंद सुख स्वस्व अधिकार अनुसारे भोग करचंदी समस्ते। वशिष्ठ समस्त को डकैले एवं कहले आमे तो समस्ते आसीगले राम को फेरे नवा बोली केमते नवा उपाय कौन से विषय तो कहीं से चिंता करुन। भरत कहले गुरुदेव आपण थाउ थाउ कल आम सब आलोचना ही आपण थाउ थाउ आमे किए कौन उपाय देवु आपण कहतु। वशिष्ठ कहले देख भरत कहवाक मत लज्जा आ संकोच लगुच मत आय कि बुद्धि देखा जाऊनि गोटे मात्र रास्ता मत दुशुच अरथ त्यजत बुद्ध सर्वस्व जाता सर्वस्व चली जाऊला बेले अर्धुटे परित्याग कर अर्धुटे बंचे रखा बुद्धिमान कार्य तेणु मु गोटे प्रस्ताव दूच जे तू भरत आ शत्रुघ्न दुई जन अरण्य बास कर 14 वर्ष राम अयोध्या को फेरी जाऊ जोर पूर्वक ये कथा कहवा मोर विश्वास मो कथा निश्चय राम राजी हे तुम्हें दिज अरण्य को जाओ। एथरे भरत अतिमात्रा रे खुशी ही गले निज जीवन को सफल मन कले एवं गुरुदेव पाखे कृतज्ञता प्रकाश कले गुरुदेव आपण मोर सब सुख सब सौभाग्यर विधान करदे यामती हेले कार्य परिणत करते खुशी ही गले भरत प्रजा मैंने विशेष खुशी हेले मंत्रिमंडल और प्रजागण विशेष खुशी हेले से मैंने कहले हाँ किसीटा लाभ होला प्रभु राम सीता फेरीजी अयोध्या यहीटा मान सुखर कारण सत्य किंतु जहां भी भरत भलिया राजकुमार आप तो अरण्य 14 वर्ष बीतेबे एटा आप सह्य होनी सहजरे प्रजा मैंने युक्ति प्रदान कले मंत्रिमंडल प्रभृति मां मैंने कहले वशिष्ठ पचारे मां मैंने राजपरिवार लोक तुम कौन कह प्रजा मैंने तो या कहले राजपरिवार लोक कौन कह मां मैंने कहले कौशल्यादि किसी लाभ नहीं कि किसी क्षति नहीं
ଯୋଡ଼େ ତ ପିଲା ବଣରେ ବୁଲୁଥିଲେ ଆଉ ଯୋଡ଼େ ତ ଯିବେ ଆଉ କଣ, ଆଉ କିଏ ଛୋଟ କିଏ ବଡ କିଏ ମନ୍ଦ କିଏ ଭଲ ଆଉ କୋଉଠି ଆମ ପାଇଁ ଉଣା, ଚାରି ସନ୍ତାନ ଭିତରୁ କୋଉଠି ଆମର ମନ୍ଦ କୋଉଠି ଆମ ପାଇଁ ଉଣା। ଯୋଡ଼ିଏ ପିଲା ଅରଣ୍ୟ ଗତି କରିଥିଲେ ତାଙ୍କ ବଦଳରେ ଆଉ ଦୁଇ ଜଣ ଯିବେ, ତେଣୁ ଲାଭ କିଛି ନାହିଁ କି କ୍ଷତି କିଛି ନାହିଁ ଏ ପ୍ରସ୍ତାବରେ, ଏଥିରେ ଆମର କିଛି ଫାଇଦା ହେଲାନି। ଯାହା ହଉ ପରିଶେଷରେ ଏହା କଥା ନିଶ୍ଚିତ ହେଲା। ସେ ଦିନଟି ପରସ୍ପର ଭିତରେ ଆଳାପ ଆଲୋଚନା କଲେ ସମସ୍ତେ, ସୁଯୋଗ ଦେଇଦିଏ ବଶିଷ୍ଠ ଯେ ପ୍ରଜାମାନେ ପରସ୍ପର ସ୍ୱାଧୀନ ଭାବରେ ନିଜ ଭିତରେ ଚର୍ଚ୍ଚା ଆଲୋଚନା କରି ଯଦି କିଛି କହିବାର କଥା କହନ୍ତୁ। ସେ ଦିନଟି ବିତିଗଲା। ତା ପରଦିନ ସକାଳେ ଏସବୁ ଆମର ଆଲୋଚନା ସରିଛି ଗତକାଲି, କାଲି ଛୁଇଁ ଦେବାକୁ ହଉଛି ନହେଲେ। ତା ପରଦିନ ସ୍ନାନାଦି କାର୍ଯ୍ୟ ସମସ୍ତ ସମାପନ କରି ନିଜ ନିଜ ଇଷ୍ଟ ଦେବତାଙ୍କର ଅର୍ଚ୍ଚନା ପୂଜା କରି ସମସ୍ତେ ମାଗୁଛନ୍ତି ବର, ଯେ ରାମ ସୀତା କେମିତି ଅଯୋଧ୍ୟାକୁ ଫେରିଯାଇ ସିଂହାସନରେ ବସିବେ, ଭରତ ଯୁବରାଜ ହେବେ, ଶତ୍ରୁଘ୍ନ ଲକ୍ଷ୍ମଣ ତାଙ୍କ ପାଖରେ ପାଖରେ ସବୁବେଳେ ଥିବେ, ରାଜକାର୍ଯ୍ୟ ଚାଲିଥିବ, ଗୋଟିଏ ଦୁଃଖ ତ ଆଉ ଲିଭିବ ନାହିଁ ଯେ ଦଶରଥ ଗଲେ ଗଲେ ଏ ଦୁଃଖଟା ହେଲେ ମିଟିଯାଉ, ହେ ଦେବତାଗଣ ଏଇ ବର ପ୍ରଦାନ କର। ସମସ୍ତେ ନିଜର ଇଷ୍ଟଦେବଙ୍କୁ ଏଇ ପ୍ରାର୍ଥନା କରୁଛନ୍ତି ଏବଂ ସମସ୍ତେ ଆସି ରାମଙ୍କୁ ବଶିଷ୍ଠଙ୍କୁ ଭାରତଙ୍କୁ ପ୍ରଣାମ କରି କରି ଯାଉଛନ୍ତି ସ୍ନାନାନ୍ତେ। ତ କିଛି ସମୟ ପରେ ରାମଙ୍କ ନିକଟକୁ ବଶିଷ୍ଠ ଭରତ ଆଉ ମନ୍ତ୍ରିମଣ୍ଡଳ ମୁଖ୍ୟ ମୁଖ୍ୟ ପ୍ରଜାମାନଙ୍କୁ ନେଇ ଆସି ପହଞ୍ଚିଲେ। ରାମ ଯଥୋଚିତ ଆସନ ପ୍ରଦାନ କଲେ, ସମୟାନୁସାରେ ଆରଣ୍ୟକ ଆସନ ପାଦ ତଳେ ପୂଜା ଅର୍ଚ୍ଚନା କଲେ ଗୁରୁଦେବଙ୍କର, ବସେଇଲେ। ସମସ୍ତେ ଗୁରୁଗମ୍ଭୀର ଅବସ୍ଥାରେ ଅଛନ୍ତି, କାହା ମୁହଁରୁ କଥା ବାହାରୁନି। ଧୀରେ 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 ପ୍ରଜାମାନେ ଅନ୍ୟମାନେ କ'ଣ କଥା ପଡ଼ିଛି, କ'ଣ ନିଷ୍ପତ୍ତି ହେଉଛି, କ'ଣ ଘଟଣା ହେବ ଟିକେ ଜାଣିବା ଲାଳସାରେ ଆସି ସବୁ ପଛକୁ ପଛ ଗୋଟିଏ ଗୋଟିଏ ଚାରିପଟେ ବସିଲେ, ମୁଣ୍ଡ ପୋତିକିରି ପ୍ରଣାମ କରି ରାଜସଭାକୁ। ବଶିଷ୍ଠ ନାନା ପ୍ରକାର ଇତିହାସ ପୁରାଣ ଭଲମନ୍ଦ କଥା କହିଲେ, ନିଜର ଦୁଃସମୟ ଓ ଦୁର୍ଭାଗ୍ୟ କଥା କହିଲେ, ରାଜବଂଶର ସୂର୍ଯ୍ୟବଂଶର କେମିତି ଅଚାନକ ଏହି ପରିସ୍ଥିତି ହୋଇଗଲା, ଦଶରଥଙ୍କର ଗୁଣଗାନ କଲେ ଓ ସେ ଜୀବନ କୃତାର୍ଥ କରିଛନ୍ତି ବୋଲି କହିଲେ। ପ୍ରଭୁ ରାମଙ୍କୁ ଅରଣ୍ୟକୁ ପଠାଇବାକୁ ବାଧ୍ୟ କରି ସତ୍ୟପ୍ରଜ୍ଞ ହୋଇ ଧର୍ମ ରକ୍ଷା କଲେ ଏବଂ ଭଗବତ ପ୍ରୀତି ରାମଙ୍କର ସ୍ନେହ ନିର୍ବାହ କରିବା ପାଇଁ ତେଣେ ପ୍ରାଣ ତ୍ୟାଗ କଲେ। ଦୁଇଟା ଆଗ ପ୍ରମାଣ କରିଦେଲେ, ଧର୍ମ ବି ଛାଡ଼ି ନାହାନ୍ତି, ପ୍ରେମ ବି ଛାଡ଼ି ନାହାନ୍ତି। ଦଶରଥ ଦୁଇଟି ଆଗ ପ୍ରମାଣ କରିଦେଲେ, କଠୋର ପ୍ରାଣରେ ରାମଙ୍କୁ ବଣକୁ ପଠାଇ ଧର୍ମର ରକ୍ଷା କଲେ ଏବଂ ରାମଙ୍କୁ ବଣକୁ ପଠାଇ ଯେଉଁ ହୃଦୟରେ ଦୁଃଖ ଜାତ ହେଲା ସେ ଦୁଃଖକୁ ପ୍ରକାଶ କରିବା ପାଇଁ ପ୍ରାଣ ତ୍ୟାଗ କରିଦେଲେ। ଲୋକେ ବୁଝିଗଲେ ଇଯେ ରାମଙ୍କୁ କେଡ଼େ ଭଲ ପାଉଥିଲେ, ଲୋକେ ବୁଝିଗଲେ ଏଡ଼େ ପ୍ରିୟ ରାମଙ୍କୁ ବଣକୁ ପଠାଇ ଏ ଧର୍ମକୁ କେତେ ମର୍ଯ୍ୟାଦା ପ୍ରଦାନ କରିଛନ୍ତି ଧର୍ମ ରକ୍ଷା ପାଇଁ, ସତ୍ୟ ରକ୍ଷା ପାଇଁ। ଏ ସମସ୍ତ ଇତିହାସ ପୁରାଣ ଗାଥା ବଶିଷ୍ଠ କହିସାରିଲା ପରେ କହିଲେ, ଦେଖ ରାମ, ପରିସ୍ଥିତି ଏଭଳିଆ ହୋଇଯାଇଛି, ବର୍ତ୍ତମାନ ପ୍ରଜାମାନେ ସମସ୍ତଙ୍କର ଅନ୍ତଃକରଣ ଜ୍ୱଳିତ। କାଲି ମୁଁ ବିସ୍ତୃତ ଭାବରେ କହିଛି, ଆଜି ଆଉ କହିବା ଦରକାର ନାହିଁ। ତ ଏ ସମସ୍ତେ ଦଗ୍ଧୀଭୂତ, ଏ କେମିତି ଶୀତଳ ହେବେ, ଏ ସମସ୍ତେ ଜଳୁଛନ୍ତି। ତୁମେ ବିଚ୍ଛେଦ, ଦଶରଥଙ୍କର ସ୍ୱର୍ଗଗତି, ରାଜ୍ୟର ଅରାଜକତା, ଇଏ ସବୁଟା ବେଶୀ ଜାଳୁଛି ଏମାନଙ୍କୁ, ଏମାନଙ୍କ ପ୍ରାଣ ଉତ୍କଣ୍ଠିତ ଆଉ ପ୍ରଜ୍ୱଳିତ ଅବସ୍ଥାରେ ଅଛି। ଏ ଶୀତଳତା ପାଇଁ କ'ଣ ବ୍ୟବସ୍ଥା କରିବା, କ'ଣ କାର୍ଯ୍ୟ କଲେ ତୁମେ ଧର୍ମ ଧୁରନ୍ଧର, ନୀତି ନିପୁଣ, ବିଜ୍ଞ, ବିନୟୀ, ବିବେକୀ, ସମର୍ଥ, ବତ୍ସ ରାମ, କ'ଣ କଲି ଏ ସବୁ ଶୀତଳତା ଲାଭ କରିବ, କହ ତ ଗୋଟିଏ କଥା। ସାଙ୍ଗେ ସାଙ୍ଗେ ରାମ ହାତ ଯୋଡ଼ିଲେ, ଗୁରୁଦେବ ଏଥିରେ ଚିନ୍ତା କରିବାର କ'ଣ ଅଛି, କେଉଁଥିରେ ଆମ ସମସ୍ତଙ୍କର ହିତ ହେବ, ଆମ ସମସ୍ତଙ୍କର କେଉଁଥିରେ କଲ୍ୟାଣ ହେବ, ଆମ ପିତା ଚାଲିଯାଇଛନ୍ତି, ଆମେ ବର୍ତ୍ତମାନ ନିରାଶ୍ରୟ, ଏକମାତ୍ର ଆପଣ ହିଁ ଆମର ଗତି, ଗୁରୁଦେବ ଆପଣ ହିଁ ଏକମାତ୍ର ଗତି, ଏପର୍ଯ୍ୟନ୍ତ ଆପଣ ଆମକୁ ବଞ୍ଚେଇକି ରଖିଛନ୍ତି, ଆପଣଙ୍କ ଆଶ୍ରୟରେ ଆମେ ବଞ୍ଚିଯାଇଛୁ, ଆପଣ ତ ଯାହାକୁ ଯାହା ଆଦେଶ ଦେବେ ସେ ତା ପାଳନ କରିବେ,
ଆଉ ଥରେ ଚିନ୍ତା କରିବାର କଣ ଅଛି? ଆପଣ କହୁନାହାନ୍ତି କଣ କରିବାକୁ କହିବ? ପ୍ରଥମେ ମତେ ଆଦେଶ କରନ୍ତୁ ତ, ମୁଁ ପିତାଙ୍କ ଶପଥ କରି କହୁଛି ଆପଣ ଯାହା ଆଦେଶ ଦେବେ ମୁଁ ତାହା ପାଳନ କରିବି, ଏଥିରେ କିଛି କଥା ନେଇ ହଉ। ସମସ୍ତେ ଶଙ୍କିତ ହେଇଗଲେ। ଯେତେବେଳେ ପିତାଙ୍କର ଶପଥ ନେଇ ରାମ କହିଲେ ଗୁରୁଦେବ ଆପଣ ଯାହା ଆଦେଶ ଦେବେ ମୁଁ ତାହା କରିବି, ଆପଣ ଯାହା ଆଦେଶ ଦେବେ ଭରତ ତାହା କରିବ, ଆପଣ ଯାହା ଆଦେଶ ଦେବେ ପ୍ରଜାମାନେ ତାହା କରିବେ, ଆମେ ତ ସବୁବେଳେ ଆପଣଙ୍କର ବଚସ୍କର, ଆପଣଙ୍କ ବାକ୍ୟକୁ କଣ ଆମେ କେବେ ହେଲେ ଲଙ୍ଘନ କରିବୁ? ଗୁରୁଦେବ ଆପଣଙ୍କ ଯାହା ଇଚ୍ଛା ତାହା, ଯୋଉଟା ଆମର କଲ୍ୟାଣ ହବ, ହିତ ହବ, ଯାହା ଆପଣ ଉଚିତ ମନେ କରୁଛନ୍ତି ଆଦେଶ ଦେଉନାହାନ୍ତି। ପ୍ରଥମେ ମତେ କହିଲେ କଣ କରିବାକୁ ହବ? ଆନନ୍ଦ ମନରେ ମୁଁ ଆପଣଙ୍କର ଆଦେଶ ପାଳନ କରିବି, ଆମର କିଛି ଯାଏ ସେ ନାହିଁ କୁଠାରେ। ତଟସ୍ଥ ହେଇଗଲେ ସମସ୍ତେ। ଏତିକି ବେଳେ ବଶିଷ୍ଠ କହିଲେ, ବତ୍ସ ରାମ, ତମେ ସତକଥା କହୁଛ, ମୁଁ ବି ଅନୁଭବ କରୁଛି ଯେ ତୁମେମାନେ ଚାରି ଭାଇ, ମୁଁ ଯଦି ଗୋଟେ ଆଦେଶ ଦେବି କଡ଼ାକଡ଼ି ଭାବରେ, ଆରେ ପିଲା ନାହିଁ ତମକୁ ଏଇଟା କରିବାକୁ ହବ, ତମେମାନେ ଯେ ମୋର ବାକ୍ୟକୁ ଲଙ୍ଘନ କରିଯିବ ଏଇଟା ମୁଁ କଳ୍ପନା କରିପାରୁନି, ଅବଶ୍ୟ ତ ମୋର ଅନୁଗତ ସତ, କିନ୍ତୁ ରାମ ବର୍ତ୍ତମାନ ମୁଁ ମୋର ବୁଦ୍ଧି, ମୋର ବିବେକ, ମୋର ବିଚାରଧାରା, ମୋର ଜ୍ଞାନଧାରା, ମୋର ପ୍ରଜ୍ଞା ମୋ ନିଜ ନିୟନ୍ତ୍ରଣରେ ନାହିଁ, ମୋର ମନୋବୃତ୍ତି, ମୋର ପ୍ରଜ୍ଞା, ମୋର ବୁଦ୍ଧି ଭରତ ଆଡ଼କୁ ଟିକେ ଢଳି ପଡ଼ୁଛି। ରାମ ଭରତର ଯେଉଁ ସ୍ନେହ ପ୍ରୀତି, ଭରତର ଯେଉଁ ତୁମ ପ୍ରତି ଭକ୍ତି, ଭରତର ଯେଉଁ ନୀତି ନିପୁଣତା, ଭରତର ଯେଉଁ ବିନୟ, ଭରତର ଯେଉଁ ପ୍ରଜ୍ଞା, ଯେଉଁ ବିବେକ, ତାହା ଆଗରେ ମୋର ହୃଦୟ ସେ ଜୟ କରିନେଇଛି। ରାମ ସମ୍ପୂର୍ଣ୍ଣ ରୂପେ ମୋତେ ବଶ କରିନେଇଛି। ଯେଉଁ ବ୍ୟକ୍ତି ମଧ୍ୟସ୍ଥ ରୂପେ ନିର୍ଣ୍ଣୟ ଦେବେ ସେ ନିରପେକ୍ଷ ହେବା ଉଚିତ। ମୁଁ ତ ଭରତର ମୋହରେ, ଭରତର ସ୍ନେହ ନୁହଁ, ଭରତର ମୋହରେ ପଡ଼ିଯାଇଛି। ମୁଁ ଯାହା କହିବି ଟିକେ ତା ସପକ୍ଷ ହେଇଯାଇପାରେ। ଜଣେ ନ୍ୟାୟ ପ୍ରଦାନକାରୀ ବ୍ୟକ୍ତି ଉଭୟ ପକ୍ଷର ନିରପେକ୍ଷ ହେବା ଦରକାର। ଯଦି ଗୋଟିଏ ପକ୍ଷ ପ୍ରତି ତାଙ୍କର ଦୁର୍ବଳତା ଅଛି, ମୋହ ଅଛି, ଅନ୍ତଃକରଣରେ ପ୍ରୀତି ଅଛି, ଆଶୀର୍ବାଦ ଅଛି, ତାଙ୍କ ଡିସିସନଟା ଯେମିତି ହେଲେ ଟିକେ ସେଡ଼ୁ ହେଇଯିବ। ଏଣୁ ମୁଁ ପଛଉଛି ମୋର ବିବେକ ବର୍ତ୍ତମାନ ଭରତର ବଶବର୍ତ୍ତୀ, ମୁଁ ମୁଗ୍ଧ ହୋଇଯାଇଛି, ମୋହଗ୍ରତ ହୋଇଯାଇଛି ତା ପ୍ରତି। ମୁଁ ଯାହା କହିବି ସେଟା ସମ୍ପୂର୍ଣ୍ଣ ନିରପେକ୍ଷ ହବନି, କାଳେ ସିଆଡ଼କୁ ଢଳି ପଡ଼ିବ ବୋଲି ମୁଁ ଟିକେ ପଛଉଛି। ଯେତେବେଳେ ଏଇ କଥା କହିଦେଲେ ବଶିଷ୍ଠ, ଭଗବାନ ରାମ ପ୍ରାଣର ଆବେଗରେ ଉଠି କୁଣ୍ଢେଇ ପକାଇଲେ, ଭରତ ତୋ ଭଳିଆ ଗୋଟେ ଭାଇ ପାଇ ମୁଁ ଧନ୍ୟ ହୋଇଗଲି, ଆଜିରେ ଧନ୍ୟ ହୋଇଗଲି। ଗୁରୁଦେବଙ୍କର ଏଡ଼େ ସ୍ନେହ, ଏତେ ଶ୍ରଦ୍ଧା, ଏତେ ଆଶିଷ ମୋ ଭାଇ ପ୍ରତି ଅଛି, ୟାଠୁ ବଳିକିରି ମୋର ଆନନ୍ଦର ଜିନିଷ ଆଉ କିଛି ନାହିଁ। ଚିରଞ୍ଜୀବୀ ହୁଅ ଭାଇ ତୁ ଭରତ, ଚିରକାଳ ତୁ ଗୁରୁଦେବଙ୍କର ଏହି କୃପା ଲାଭ କରେ, ସବୁ ଦେବତାଙ୍କର କୃପା ଲାଭ କରେ, ତୋର ଜୀବନ ପରମ ଉଜ୍ଜଳମୟ ହଉ। ଖୁସି ହେଇଗଲେ ଏବଂ ଭରତଙ୍କର କଥା ସମସ୍ତଙ୍କୁ ଦେଖ, ପ୍ରଜାଗଣ ଏଇଟା ମୋର ଭାଇ, ମୋର ପ୍ରିୟ ଭ୍ରାତା ଭରତ, ମୁଁ ଯାହାକୁ ପ୍ରାଣ ଦେଇ ଭଲ ପାଏ, ଯେ ନିରନ୍ତର ମୋର ଅନୁଗତ, ଯେ କେବେ ହେଲେ ମୋ କଥାରୁ ଟିକିଏ ଏପଟ ସେପଟ ହେଇଯାଇନି, ସମ୍ପୂର୍ଣ୍ଣ ଭାବରେ ମୋ ଭାଇ ମୋ ପାଖରେ ପ୍ରାଣ ସମର୍ପଣ କରିଦେଇଛି, ସେ ଭାଇ ମୋ ଗୁରୁଦେବଙ୍କର କେତେ ବଡ଼ ଆଶିଷର ପାତ୍ର ହେଇଛି, ଯେ ଗୁରୁଦେବ ନିଜକୁ ହଜାଇ ଦେଇଛନ୍ତି ତା ପାଖରେ, ବଶିଷ୍ଠ ଭଳିଆ ଗୁରୁ, ଯେ ଭଗବାନଙ୍କୁ ନଚେଇବା ଲୋକ ସେ ଭରତ ଆଗରେ ନିଜର ସତ୍ତା ହରାଇ ଦେଇଛନ୍ତି, ଏକଥା ଖୋଲିକିରି ରାଜସଭାରେ କହୁଛନ୍ତି, ତାଙ୍କର ସ୍ୱାତନ୍ତ୍ର୍ୟ ନାହିଁ, ତାଙ୍କର ବ୍ୟକ୍ତିତ୍ୱ ନାହିଁ ବୋଲି କହୁଛନ୍ତି ଭରତର ସ୍ନେହ ଆଉ ମୋହ ଆଉ ସ୍ୱଭାବ ଆଗରେ। ଟିକେ ଧୀର ସ୍ଥିର ହେଇ ଭରତଙ୍କର ବହୁ ପ୍ରଶଂସା କରିସାରିଲା ପରେ ଟିକେ ଧୈର୍ଯ୍ୟ ଧାରଣ କରି ପ୍ରଭୁ ଶ୍ରୀରାମ ସମସ୍ତଙ୍କ ମୁହଁକୁ ଚାହିଁକରି, ଦେଖ ମନ୍ତ୍ରିମଣ୍ଡଳ, ଦେଖନ୍ତୁ ପ୍ରଜାମାନେ, ବର୍ତ୍ତମାନ ଭରତର ଅବସ୍ଥା, ମହିମା, ତେଜ ଆପଣମାନେ ଜାଣିଲେ। ଗୁରୁଦେବ ତ ନିଜେ ମୁଗ୍ଧ ତାଙ୍କ ପ୍ରତି, ସେ କହୁଛନ୍ତି ମୁଁ ସଠିକ୍ କରି କିଛି କହିପାରିବି ନାହିଁ ବୋଲି। ମୁଁ ଗୋଟିଏ ପ୍ରସ୍ତାବ ଦେଉଛି, ବର୍ତ୍ତମାନ ଆମେ ଗୋଟେ କାମ କରିବା, ଭରତକୁ ଆମେ ପଚାରିବା, ଭରତ ତୋର ଯାହା ଇଚ୍ଛା ତୁ ତାହା କହ, ଆମେ ସମସ୍ତେ ପାଳନ କରିବା। କଣ କହୁଛ ତମେ ସମସ୍ତେ? ସମସ୍ତ ସ୍ୱଭାବ ତାଳି ମାରିଲେ, ହଁ ଆଜ୍ଞା, ହଁ ଆଜ୍ଞା, ଠିକ, ଭରତ ଯାହା କହିବେ ଆମେ ତାହା ପାଳନ କରିବା। ସମସ୍ତେ ତ ଭରତର ସ୍ୱଭାବରେ ଭାସି ଯାଇଛନ୍ତି ଆଉ କଣ,
महान भक्ति बन्या प्रेम बन्या राम प्रेम बन्या समस्त को बुढ़ाई देसी कहारी आज निजस्व ना वशिष्ठ तो निजस्व रोनी आय कह रही समस्ते मुग्ध हृदय प्राण से कहले हाँ आज्ञा भरत जहां कह भरत जहां कहे आम समस्त पालन करू राम मध कह भरत तू जहां कहू आम समस्त सीत हित हूँ आम मानु भावु तू गोटे कौन कहलु जमी राम हितक कही बोध हुए वशिष्ठ इभरिया गोटे परिस्थिति को अपेक्षा करते धर कर राम तुम नीरव रह भरत आउ डेरी कर तोर अंतर जहा बाणी जहा भावना जहा तोर इच्छा व्यक्त कर दे की बेले ए सुजोग मिलनी देख प्रभु तो प्रति किपर अनुकूल तो प्रति किपर मुग्ध राम दीन बंधु प्रिय बंधु सन कहु हृदय की बात दीन बंधु प्रिय बंधु प्रिय बंधु बंधु कहले भराता दीन बंधु प्रिय बंधु सन कहु हृदय की बात तो प्राण कथा कह कौन तू चाहु तोर कौन इच्छा कौन रुचि खोलिक कहीदे जा भरत उठले कंपित गात्र रे भरत शरीर कंपुची समस्त दायित्व शिशु को मो मुंडे आसी पड़ा मो मुहरे ही मत कह कौन करवाकू हम ठीक अच्छे उठले भरत प्रथमे निजर हतभाग्य निजर दुर्भाग्य गाथा समस्त को खोलिक कहले देख मुड़े हतभाग्य मुड़े छोट मुड़े हीन मातृ गर्भर मु कहीं नष्ट नी आज मो जो अयोध्यार अवस्था अरण्य आपण मैंने आसी पड़ी खिया नहीं पिया नहीं शुआ नहीं कांदु हाराम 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 कौथ भरत पे भरत सिंहासन को जी आपण मान दुख ना किसी कारण अच्छे भरत जदि जगत में न था जन्म ही न था आपण मान दुख भोग करने पड़ता कि असमय पितृदेव स्वर्गपुर चली जाइंट से दुख को आपण लिभ पितांग भाया प्रजावच्छल राजा आपण मैंने पाइबे ना आम आज जीवन में बापा बोली क्या डाकि पारू एपी ए जो मां माने एमाने जो सन्यास निवेश पतिविहीन वैधव्य बेसरे राजराणी राजकुमारी राजभोग जीवन सारा बीते आसले बर्तमान जो तपस्वी बेश से कारण किए मु निजर प्रति अति क्षुद्रता निजे किपरी दोषयुक्त बहुत गुड़े वर्णना कले समस्ते चुप ही बस पार्टी खोली पारना आपरी ढंग से एपरी भाव निच्छक सत्य निष्कपट बाणी प्रकाश करचंदी भरत निजर विनय जे से विनय धारे समस्ते उतप्रत ही बुड़ुचंदी उठुचंदी बुड़ुचंदी उठुचंदी मुह प्रतिक्री केवल शुणुचंदी नयन अश्रुधारा धरौचंदी नाई भरत नाई भरत तुम्हें समस्त नुह भरत अंतकरण भितर समस्त बाहर से ना भाव पाटी खोलिक भाषा टी बाहर कहार ए प्रकार अवस्था जिते चित्रकूट में यही सभा चली स्वर्ग लक्ष्य रखिंट इंद्र आवता गण पिस्थित सब तो खराब ही गला भारत तो केवेले कहे प्रभु आपण मन को जा राम तुम्हें पितृसत्व पालन करणु को जाओ एटा तो भूल भरत कहे एवं भरत बर्तमान जहां कहे राम ताको मोटे छाड़े धर्म फर्म सब जाऊ कहीं आम राम को स्वभाव जानू राम को स्वभाव जानू भक्ति प्रिय माधव न तु धर्म प्रिय से धर्म सत्य रक्षा करने को चाहती नहीं भक्त जहां चाह से चाहती करती सेते केते पाप हो केते मंद हो केते क्षति हो जगत उड़ी जाऊ बुड़ी जाऊ ऋषिटे चाहला मुझे प्रलय देखी बोली जगत टाक प्रलय करदे ध्वंस करदे मुहूर्त लगलानी
ଭକ୍ତଟିଏ ଚାହିଁଲା ମୁଁ ଟିକେ ପ୍ରଳୟ ଦେଖନ୍ତି। ହଁ ନାତି କହିଲା ଅଜା ଘର ପଡ଼ିବ ଇଲେ କ'ଣ ଦେଖିବୁ ଦେଖିବୁ ଯା ଦିଆଥିଲି ଟାଣେ ଘରେ ନିଆଁ ମାରିଦେଲେ ଅଜା ଦେଖେ ଏଇଟା ନା ହଉଛି ଘର ପଡ଼ି ନିଜ ଘରେ ନିଆଁ ମାରିଦେଲେ ସତ୍ୟବ୍ରତ ମୁନି ଚାହିଁଲେ ମୁଁ ଟିକେ ପ୍ରଳୟ ଦେଖନ୍ତି ଭଗବାନ ଦେଖୁନୁ ସବୁ ଭାଙ୍ଗିରେ ଟିକେ ଧ୍ୱଂସ କରିଦେଲେ ନାଇଁ କି ଭଳିଆ ପ୍ରଭୁଙ୍କ ସ୍ୱଭାବ ଭରତ ଭଳିଆ ଭକ୍ତ ତାର ବାକ୍ୟକୁ ପ୍ରଭୁ ଏଡ଼େଇବେ ଏଇଲେ ଭରତ କହିଦେବେ ପ୍ରଭୁ ଆପଣ ପଳାନ୍ତୁ ଅଯୋଧ୍ୟାକୁ ସେଠି ଯାଇକରି ସିଂହାସନରେ ବସନ୍ତୁ ଏ ରାଜ୍ୟ ମୁଁ ଆପଣଙ୍କୁ ଦାନ କଲି ପିତା ଦୁଟା ମୋତେ ଦେଇଥିଲେ ମୁଁ ଆପଣଙ୍କୁ ଦାନ କରିଦେଲି କାମ ଦୁଟିଲା ପୁଣି ଆଉ ଥରେ ରାମଙ୍କ ହାତକୁ ପଳେଇଲା ଇଏ ଠିକ ତ ଅନୁଗତ ଭୃତ୍ୟ ଭଳିଆ ଭରତଙ୍କ କଥାକୁ ଠିକ ଠିକ ପାଳନ କରି ହଉ ଚା ତୁ ତ କହୁଛୁ ଆଉ ଚା ସିଂହାସନରେ ବସିବା ରାଜା ହେବା ପଳେଇବେ ଯାଇକି ରାଜା ହେଇଯିବେ ମହାଶତ୍ରୁ ରାବଣ ଆମର ସେମିତି ଶକ୍ତିଶାଳୀ ହେଇ ରହିବ ପ୍ରଭୁଙ୍କ ବିନା କିଏ କିଏ ସେ ତାକୁ ନିବାରଣ କରିବ ବିନାଶ କରିବ ଏ ଯଦି 14 ବର୍ଷ ବନକୁ ନ ଯିବେ ପୁଣି ଆଉ ଥରେ କେତେ କାଳ ପଳେଇବ ତାର କେତେଟା ଚତୁର୍ଯୁଗ ବିତିଯିବ କହିହବନି ରାବଣର ଦୁରାଚାର ଭିତରେ କଣ କରିବା କଣ କରିବା କଣ କରିବା ଇନ୍ଦ୍ର ପଢ଼ୁଥିବ ସେ ମନ୍ତ୍ରଣା କଲେ ଗୁରୁଦେବ ବୃହସ୍ପତିଙ୍କୁ ପଚାରିଲେ ଆମର ବର୍ତ୍ତମାନ କ'ଣ କର୍ତ୍ତବ୍ୟ ବୃହସ୍ପତି ଗୋଟିଏ କଥା କହିଲେ ହେଲେ କାହିଁକି ଏମିତି ଡରି ମରୁଛ ତମ ଗୁଡାକ ଅତ୍ୟ ଅଜ୍ଞାନ ଏଣେ ମୂଢ଼ ଗୁଡାକ ଆରେ ହରିଭକ୍ତ ଦ୍ୱାରା କାହାର କେବେ କ୍ଷତି ହୁଏ ନା ତମର କିଛି କ୍ଷତି ହେବନି ତମ କାର୍ଯ୍ୟ ଠିକ ହେବ ହରିଭକ୍ତ ଦ୍ୱାରା କାହାର କେବେ କିଛି କ୍ଷତି ହୁଏ ନା ଭଗବାନଙ୍କ ଭକ୍ତି ଯାହା ପାଖରେ ଅଛି ତାଦ୍ୱାରା କାହାର କିଛି କଲ୍ୟାଣ ବରଂ ହବ ସିନା କାହା ତାଦ୍ୱାରା କେବେ କାହାର କ୍ଷତି ହେବ କାହିଁକି ତମେ ଭରତକୁ ଡରୁଛ ଚୁପ୍ ଆଉ କିଛି କହିପାରିଲେନି ସିଏ ତ ବୃହସ୍ପତି ସେ ତ ଚରମ ଜିନିଷ ସୂତ୍ର ଟିକେ ଧରି ବସିଥିବେ ଆମର ଭକ୍ତି ଆଉ ଭଗବାନ ଉପରେ ତ ଗାଢ ବିଶ୍ୱାସ ସିଏ କାହିଁକି ଗୁଡାକ ଚିନ୍ତା କରିବେ ସିଏ ତାଙ୍କର ନିରବ ହେଇଗଲେ ଗୁରୁଦେବ ତ ଏମିତି କହିଦେଲେ ଆମକୁ ମୂଢ଼ ଅଜ୍ଞାନ ଚୁପ୍ ହେଇ ବସ ତମର କିଛି କ୍ଷତି ହେବନି ବୋଲି ଆମେ ଯଦି ଦେଖୁଛୁ ଆମର ସମସ୍ତ କାର୍ଯ୍ୟ ଭାସି ଯାଉଛି ଏତେ ଚେଷ୍ଟା କରି ଭଗବାନଙ୍କୁ ଅବତୀର୍ଣ୍ଣ କରେଇଲୁ କିନ୍ତୁ ହେଠି ତ 14 ବର୍ଷ ଅରଣ୍ୟରେ ବୁଲିଲେ ସିନା ରାବଣକୁ ବି ନାଶ କରନ୍ତେ ଆମ ଶତ୍ରୁକୁ ରାବଣର ବିନାଶ ପାଇଁ ତ ଏତେ ସମସ୍ତ ଯୋଜନା ଏତେ ସବୁ ଓଲଟା ହେଇଯାଉଛି ଭରତର କଥାରେ ତ ସବୁ ଓଲଟା ହେଇଯିବ ଏବେ ତ ଭରତ କହିଦେବ ଚାଲନ୍ତୁ ପଳେଇବା ପ୍ରଭୁ କହିଲେ ହଁ ଚାଲ ପଳେଇବା ଅଯୋଧ୍ୟାକୁ ଫେରିଯିବେ ଭରତଙ୍କର କଥାକୁ ଏଡ଼େଇ ପାରିବେନି ଭକ୍ତର କଥାକୁ ଏଡ଼େଇ ପାରିବେନି ବର୍ତ୍ତମାନ ଆମର ସବୁ ଯୋଜନା ଭରତ ହାତରେ ରହିଛି ଗୁରୁଦେବ ତ ଏମିତି କହିଲେ ତାଙ୍କ କଥା ଛାଡ଼ ଦେବତାମାନେ କେଉଁଠି କରିଲେ ଆସି ପହଞ୍ଚିଲେ ସ୍ମରଣ କଲେ ସରସ୍ୱତୀଙ୍କୁ ମା ବାଗଦେବୀ ବିନା ପାଣି ଆସ ମା ରକ୍ଷା କର ସନ୍ତାନ ମାନଙ୍କୁ ବିପଦରୁ କ'ଣ ହେଲା ରେ ପିଲେ ସରସ୍ୱତୀ ଆସି ପହଞ୍ଚିଲେ ପ୍ରଜ୍ଞା ଦେବୀ କ'ଣ ହେଲା ଇନ୍ଦ୍ର କ'ଣ ହେଲା ବରୁଣ କାହିଁକି ଚିନ୍ତିତ ଏମିତି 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 ଘଟଣା ମା ତମେ ଟିକେ ଯାଇକରି ଭରତ ଭିତରେ ପ୍ରବେଶ କରି ଯେମିତି ମନ୍ଥରା ଓ କୈକେୟୀଙ୍କର ବୁଦ୍ଧିକି ବିକୃତ କରିଥିଲ ଟିକେ ସେମିତି ଭରତର ବୁଦ୍ଧିଟାକୁ ବିକୃତ କରିଦିଅ ଭରତ ମନରେ ଗୋଟେ ଆସିଯାଉ ଭାବ ଯେ ମୋ ରାଜ୍ୟ ମୋତେ ପିତା ଦେଇଛନ୍ତି ମୁଁ ମୋର ସିଂହାସନରେ ନ ବସିକି ରାମଙ୍କୁ ତ ବଣକୁ ଯିବାକୁ ଆଦେଶ ଦେଇଛନ୍ତି ସେ ତାଙ୍କର ବଣକୁ ଯାଆନ୍ତୁ ଏଇ କଥାଟା ସେ କହିଦେବୁ ତା ବୁଦ୍ଧିକି ବିକୃତ କରି ଏ କଥା କହିଦେବୁ ସାଙ୍ଗେ ସାଙ୍ଗେ ସରସ୍ୱତୀ ଆରକ୍ତ ନୟନା ଉଗ୍ର ହେଉଥିଲେ ଲଜ୍ଜା ନାହିଁ ଚଣ୍ଡାଳ ଭରତର ବୁଦ୍ଧିଟାକୁ ମୁଁ ଭ୍ରମ କରିଦେବି ଭରତର ଭୂମି ବୁଦ୍ଧିକି ବିକୃତ କରିହେବ ମନ୍ଥରା କୈକେୟୀଙ୍କର ବୁଦ୍ଧିକି ବିକୃତ କରିହେଲା ବୋଲି ଭରତର ବୁଦ୍ଧିକି ବିକୃତ କରିଦେବ କି ଅମ୍ବରୀଷଙ୍କ ଚରିତ୍ର ତମର ମନେ ନାହିଁ କି ଶୁଣିନ ଅଛି ଗୋସାଇଁ ରାମଚରିତ ମାନସରେ ଦେଇଛନ୍ତି ଅମ୍ବରୀଷ ଦୁର୍ବାସା କିମର୍ଯ୍ୟାଦା ମନେ ନାହିଁ ଭରତ ଭିତରେ ବସି ତାର ବୁଦ୍ଧିକି ବିକୃତ କଲା ଭଳିଆ କୌଣସି ଶକ୍ତି ଅଛି ନିରନ୍ତର ରାମସତ୍ତା ବିରାଜମାନ ତା ଭିତରେ ନିରନ୍ତର ତା ହୃଦୟରେ ରାମସୀତା ବିରାଜମାନ ସେଇଟାକୁ ତୁମେ କେମିତି ଅନ୍ଧକାର କରିବ ଅଜ୍ଞାନ ପୁରେଇବ ତା ଭିତରେ କଣ ସମ୍ଭବ ଅନ୍ତଃକରଣ ଭିତରେ ଯାହାର ନିରନ୍ତର ପ୍ରଭୁ ବିଦ୍ୟମାନ ଅଛନ୍ତି ସେଠି ଆମେ କଣଟେ କରିବା ତା ଛଡ଼ା ମନେ ରଖ ପିଲେ ଗୋଟିଏ କଥା ଦେବତାମାନ ଗୋଟେ କଥା ମନେ ରଖ
ଜୀବନ ରେ ଭୁଲ ରେ କେବେ ହେଲେ ହରିଭକ୍ତି ସମ୍ପନ୍ନ ଲୋକର ବିରୁଦ୍ଧରେ କିଛି ହେଲେ କରିବନି। କଲେ ଆଉ ତମର ଗତି ନାହିଁ, ଆଉ ଗତି ନାହିଁ, ସେ ଦୋଷର କ୍ଷମା ନାହିଁ। ଏତିକି ଟିକେ ଭକ୍ତି ଯା ଅନ୍ତଃକରଣ ଭିତରେ ଅଛି, ଭଗବାନଙ୍କ ପାଖରେ ଯିଏ ମୁଣ୍ଡ ବିକି ଦେଇଛି, ଭଗବତ ପ୍ରେମରେ ଭଗବତ ଭକ୍ତିରେ ଯିଏ ନିଜକୁ ସେ ପଥରେ ଭସେଇ ଦେଇଛି, ତା ବିରୁଦ୍ଧରେ ଏତିକି ଟିକେ ଯଦି ତୁମେ କିଛି କାର୍ଯ୍ୟ କରିବ, ଆଉ ଗତି ନାହିଁ ନାହିଁ ତମର, ତାକୁ ଉପାୟ କିଛି ନାହିଁ, ହୁସିଆର ବୋଲି ସରସ୍ୱତୀ ସେଠୁ ପଳେଇଗଲେ। ଦେବତାମାନେ ହତାଶ ହେଲେ ବୋଲି, ଯାହା ଥିବ ଆମ କପାଳେ ଦୁର୍ଭାଗ୍ୟ, ଆଉ କଣ କରିବା, ଯାହା ଥିବ ଆଉ। ଏତିକି ବେଳକୁ ଭାରତ ସେପଟେ ଚିତ୍ରକୂଟରେ ନିଜର ଦୁଃଖ ନିଜର ବିନମ୍ର ତା କ୍ଷୁଦ୍ରତା ବ୍ୟକ୍ତ କରିବା ସଙ୍ଗେ ସଙ୍ଗେ ପରିବାରର ଦୁଃଖ, ପ୍ରଜାମାନଙ୍କର ଦୁଃଖ, ସମସ୍ତ ଦୁଃଖ ପ୍ରାଞ୍ଜଳ ଭାବରେ କହି କହି ପରିଶେଷରେ କହିଲେ, ପ୍ରଭୁ ଇଏ ଦୁଃଖ କେବଳ ଆପଣଙ୍କ ବିରହ ଜନିତ। ଭରତ କହୁଛନ୍ତି, ଆପଣ ଅଛନ୍ତି ବୋଲି ଏଠି ତା ମନରେ ଟିକେ ଦୁଃଖ ଅଛି। ସମସ୍ତେ ପ୍ରଫୁଲ୍ଲ, ସମସ୍ତେ ସତେଜ, ଅରଣ୍ୟ ଭିତରେ ନା ଶଯ୍ୟା ନା ଅନ୍ନ ନା ସୁଖ ନା କଣ ଅଛି, ନା ଭୋଗ ଉପକରଣ କଣ ଅଛି, କିଛି ନାହିଁ। ପାହାଡ଼ କଙ୍କରରେ ଶୋଉଛନ୍ତି, ଅରଣ୍ୟ ଭିତରେ ଜୀବନ ବିତାଉଛନ୍ତି, ଇଏ ଖାଲି ପ୍ରସନ୍ନ ଆଉ ସୁଖୀ ଅଛନ୍ତି, ଏତେ ଦୁଃଖ ପାଇକିରି ଆସିଛନ୍ତି ଆପଣଙ୍କ ମୁହଁକୁ ଚାହିଁ। ତେଣୁ ଇଏ ଜଗତରେ କେବଳ ଅଯୋଧ୍ୟାବାସୀ ନୁହଁ, ଯେତେ ଯିଏ ଯୋଉଠି ଥିବେ ଏମାନଙ୍କର ଦୁଃଖ ଦୂର କରିବା ପାଇଁ ଆପଣଙ୍କ ବ୍ୟତୀତ ଆଉ କେହି ସମର୍ଥ ନୁହେଁ। ଆପଣ ଯୋଉଠି ଅଛନ୍ତି ସେଠି ସବୁ ସୁଖ ସମ୍ପଦ ଅଛି, ଆପଣ ଯୋଉଠି ନାହାନ୍ତି ସେଠି ସୁଖ ସମ୍ପଦର ଲେସ ନାହିଁ। ଅତଏବ ପ୍ରଭୁ, ଏ ପ୍ରଜାମାନଙ୍କ ପାଇଁ, ଏ ପରିବାର ପାଇଁ ମୁଁ ମୋର ଏତିକି ନିବେଦନ କରୁଛି, ଆପଣ ଦୀନବନ୍ଧୁ, ଆପଣ କୃପାମୟ, ଆପଣ ଅନ୍ତର୍ଯ୍ୟାମୀ, ଆପଣ ସବୁ କିଛି ଜାଣନ୍ତି, ତେଣୁ ମୋର ନିବେଦନ, ହେ ରାମ, ଏତିକି ମୋର ନିବେଦନ, ମୁଁ 14 ବର୍ଷ ଅରଣ୍ୟରେ ରହୁଛି, ଆପଣ ଅଯୋଧ୍ୟା ଫେରି ଯାଆନ୍ତୁ ଜନନୀ ଜାନକୀଙ୍କ ସହ। ନାହିଁ ଯଦି ତାର ଆପଣ ରାଜି ନୁହନ୍ତି, ମୁଁ ଆଉ ଶତ୍ରୁଘ୍ନ ଦିଜଣ ଆକାମ ଅରଣ୍ୟକୁ ଯାଉଛୁ। ଆପଣ ଯଦି ଚାହାନ୍ତି, ଭାବୁଥିବେ ଯେ ନାହିଁ ମୁଁ ଏକାକୀ ଅରଣ୍ୟରେ ରହିବି, ଆପଣଙ୍କୁ କଷ୍ଟ ଲାଗିବ, ଆପଣ ତ ଗଭୀର ସ୍ନେହ କରନ୍ତି ମୋତେ, କେତେବେଳେ ହେଲେ ମୋ ଜୀବନରେ ଦୁଃଖ ଦେଇନାହାନ୍ତି, ଅରଣ୍ୟ ବାସ ଦୁଃଖଟା ଯଦି ଆପଣଙ୍କୁ ବ୍ୟଥିତ କରିବ ତାହେଲେ ଶତ୍ରୁଘ୍ନ ମୋ ପାଖରେ ଥାଉ, ମୋର ଭଲମନ୍ଦ ବୁଝିବ ଦେଖିବ, କିଛି ଚିନ୍ତା କରିବାରନି, ଶତ୍ରୁଘ୍ନ ଆଉ ମୁଁ ଦି ଜଣ ଅରଣ୍ୟକୁ ଯାଉଛୁ, ଆପଣ ଲକ୍ଷଣ ସହ ଯାଆନ୍ତୁ, ଆପଣଙ୍କ କଥା ସେଠି ଲକ୍ଷଣ ଦେଖିବେ, ମୁଁ ମଧ୍ୟ ଟିକେ ଆଡ଼େ ନିଶ୍ଚିନ୍ତରେ ରହିବି। ହଁ, ଗୋଟେ ଭାଇଟେ ଅଛି ରାମଙ୍କ ପାଖରେ, ଗୋଟେ ଭାଇଟେ ଅଛି ସତରେ କହି ଜଗିଛି, ଆପଣ ମଧ୍ୟ ସେପଟେ ନିଶ୍ଚିନ୍ତ ରହିବେ ଯେ ଯାଉ ମୋ ପାଖରେ ଗୋଟେ ଭାଇଟେ ଅଛି। ଏମିତି ଆମେ ଦିହେ ଅରଣ୍ୟରେ ରହୁଛୁ, ଆପଣ ପ୍ରଥମ ପ୍ରସ୍ତାବ ଦେଲେ ଯେ ମୁଁ ଅରଣ୍ୟକୁ ଯାଉଛି, ଆପଣ ଦି ଭାଇଙ୍କୁ ନେଇକିରି ଅଯୋଧ୍ୟା ଯାଆନ୍ତୁ ହେରି। ଦ୍ୱିତୀୟ ପ୍ରସ୍ତାବ କହିଲେ, ଏଥର ଯଦି ଆପଣ ରାଜି ନୁହନ୍ତି ତାହେଲେ ଦ୍ୱିତୀୟ ପ୍ରସ୍ତାବ ଦେଲେ ଭରତ, ଯେ ଶତ୍ରୁଘ୍ନ ଆଉ ମୁଁ ଦିହେ ଅରଣ୍ୟକୁ ଯାଉଛୁ ବାସ କରୁଛୁ, ଆପଣ ଅଯୋଧ୍ୟାକୁ ଯାଆନ୍ତୁ ଲକ୍ଷ୍ମଣକୁ ନେଇ। ପ୍ରଭୁ, ଏଥିରେ ମଧ୍ୟ ଯଦି ଆପଣ ରାଜି ନୁହନ୍ତି ତାହେଲେ ମୁଁ ଶେଷ ମୋର ଅନ୍ତରର ଇଚ୍ଛା କହୁଛି, ଆମେ ତିନି ଭାଇ ଯାକ ଜୀବନ ସାରା ଅରଣ୍ୟ ବାସ କରିବୁ, ଆପଣ ଅଯୋଧ୍ୟାକୁ ପଳାନ୍ତୁ ପ୍ରଭୁ ଏ ପ୍ରଜାମାନଙ୍କ ପାଇଁ। ଏଇଟା ଯେତେବେଳେ ବ୍ୟକ୍ତ କରିଦେଲି, ପ୍ରଭୁ ଶ୍ରୀରାମ ସର୍ପଚୁଚୁନ୍ଦ୍ରା ନ୍ୟାୟରେ ପଡ଼ିଗଲେ। ସର୍ପଚୁଚୁନ୍ଦ୍ରା ନ୍ୟାୟ, ସର୍ପଚୁଚୁନ୍ଦ୍ରା ନ୍ୟାୟ, ସାପ ଜଗିଥାଏ, ମୂଷାଟେ ବାହାରିଲେ ଖାଇବି ବୋଲି ଜଙ୍ଗଲ ବୁଦା ଲଟା କାଠ ପଥର ସନ୍ଧିମାନଙ୍କରେ, ଚୁଚୁନ୍ଦ୍ରାଟା ଯେତେବେଳେ ବାହାରିକରି ପଳେଇଯାଏ ମୂଷା ଭ୍ରମରେ ତାକୁ ଧରି ପକାଏ। ସାପର ଦାନ୍ତ ଏଇଭଳିଆ ଯେ ଧରି ପକାଇଲେ ଥରେ ସାପ, ସେଟା ପେଟ ଭିତରକୁ ସିନା ଯିବ ଆଉ ବାହାରକୁ ବାହାରି ପାରିବନି, ତାର ଦାନ୍ତ ଗୁଡା ଭିତରକୁ ବଙ୍କା, ସେ ଚମଡ଼ା ଭିତରେ ମୂଷାର କି ଚୁଚୁନ୍ଦ୍ରା ଏମିତି ଗଳିଯାଏ, ସେ ଆଉ ବାହାରକୁ ବାହାରି ପାରିବନି, ଭିତରକୁ ହିଁ ଯିବ।
ଏଣେ ଚୁଚୁନ୍ଦାଟା ଦୁର୍ଗନ୍ଧ, ମଳମୂତ୍ର ତ୍ୟାଗ କରେ, ସାପ ତାକୁ ଗିଳିପାରେନି, ଭିତରକୁ ନେଇପାରେନି, ବାହାରକୁ ତ ବାହାରିବନି। ଏମିତି ଗଡ଼ି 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 ମୁହଁରେ ଚୁଚୁନ୍ଦ୍ରାକି ଧରି ହିଁ ସର୍ପ ପ୍ରାଣ ତ୍ୟାଗ କରେ। ନ୍ୟାୟଶାସ୍ତ୍ରରେ ଏହାକୁ କୁହାଯାଏ ସର୍ପ ଚୁଚୁନ୍ଦ୍ରା ନ୍ୟାୟ। ଏପଟେ ଦେଇ ହବନି କି ସେପଟେ ଦେଇ ହବନି, ଖାଲି ବିକଳ କଲବଲ ହବା କଥା। ଯେତେବେଳେ ପ୍ରଭୁ ଶ୍ରୀରାମ ଏ କଥା ଶୁଣିଦେଲେ, ପୂର୍ବରୁ ତ କହିଛନ୍ତି ପିତାଙ୍କର ଶପଥ କରି କହୁଛି, ଯାହା ଭରତ ତୁ ଚାହିଁବୁ ତାହା କରିବା, ତୋର ଇଚ୍ଛା କହ। ସମସ୍ତଙ୍କୁ କହିଛନ୍ତି ଦେଖ ଭରତ ଯାହା ଚାହିଁବେ ଆମେ କରିବା ନା ନାହିଁ, ସମସ୍ତେ କହିଛନ୍ତି ହଁ ପ୍ରଭୁ କରିବା, ସମସ୍ତେ ଭରତ ଯାହା କହିବେ ତାହା କରିବା। ଏ ପ୍ରକାର ଗୋଟେ ପରିସ୍ଥିତି ହେଇଯାଇଛି। ବର୍ତ୍ତମାନ ଭରତ କହୁଛନ୍ତି ଏକଥା, ଯେମିତି ଶ୍ରେୟଙ୍ଗରୁ ସମ୍ପୂର୍ଣ୍ଣ ରକ୍ତ ଶୁଖିଗଲା, ମୁଖ ମଳିନ ହୋଇଗଲା, ଘୋର ଚିନ୍ତାରେ ପଡ଼ିଗଲେ, ବିବ୍ରତ ହୋଇଗଲେ, କପାଳରୁ ଝାଳ ଗମ ଗମ ଝାଳ ବହିଗଲା। ପ୍ରଭୁ ରାମଙ୍କର ଏଭଳିଆ ଅବସ୍ଥା ଦେଖି ସବୁ ପ୍ରଜା ଜନନୀ ଗୁରୁଦେବ ବଶିଷ୍ଠଙ୍କ ପର୍ଯ୍ୟନ୍ତ ଆତଙ୍କିତ ହୋଇଗଲେ ସମସ୍ତେ। ସତ୍ୟ ଅଯୋଧ୍ୟା ଯିବେଟି, ମୋତେ କହିଛନ୍ତି ଭରତ ଯାହା କହିବ ତାହା କରିବା ବୋଲି। ଭରତ ଫିଟେଇକିରି କହିଦେଲା ଖୋଲିକିରି ତାର ଅନ୍ତରର କଥା, ଏକଦମ ସାର କଥା କହିଦେଲା, ଆମେ କେହି ତା କହିପାରୁନଥିଲୁ, ଭରତ ଖୋଲିକିରି କହିଦେଲା। ବର୍ତ୍ତମାନ କଣ କହିବେ ପ୍ରଭୁ, କଣ କହିବେ ପ୍ରଭୁ, କି ସିଦ୍ଧାନ୍ତ ନେବେ? ସମସ୍ତେ ଏମିତି ନିରବ ହେଇ ବସିଛନ୍ତି। ପ୍ରଭୁ ରାମ କେହରି ପାଟି ଖୋଲୁନି, ଗୋଟେ ନିଷ୍ପନ୍ନତା ଛାଇ ଯାଇଛି ସମ୍ପୂର୍ଣ୍ଣ ଚିତ୍ରକୂଟ ପର୍ବତ ଉପରେ। ଏତିକି ବେଳେ ଗୋଟିଏ ପ୍ରତିହାରି ଆସି ବଶିଷ୍ଠଙ୍କ ପାଖରେ ପ୍ରଣାମ କଲା। ପ୍ରଣାମ କରି କହିଲା, ଗୁରୁଦେବ, ଜନକ ମହାରାଜଙ୍କର ଜଣେ ଦୂତ ଆସିଛନ୍ତି। ବଶିଷ୍ଠ କହିଲେ, କାହାନ୍ତି? ଜନକଙ୍କ ଦୂତ? ନା, ଡାକ ଡାକ। ଜନକଙ୍କର ଦୂତ ଆସି ପ୍ରଣାମ କଲା, ମହାରାଜ ମିଥିଳେଶ୍ୱର ଜନକ ରାଜାଙ୍କର ଦୂତ ରୂପେ ମୁଁ ପ୍ରେରିତ ହୋଇ ଆସିଛି ଆପଣଙ୍କ ନିକଟକୁ ଅଯୋଧ୍ୟା ରାଜସଭାକୁ। ବର୍ତ୍ତମାନ ରାଜା ସିଂହାସନରେ କେହି ନଥିବାରୁ ମୁଁ ଆପଣଙ୍କ ପାଖରେ ଗୁରୁଦେବଙ୍କ ପାଖରେ ନିବେଦନ କରୁଛି। ଦୂତ ମିଥିଳେଶ, ଜନକ ମହାରାଜଙ୍କର ସବୁ କୁଶଳ ତ? ଗୁରୁଦେବ ଆଉ କିଏ କୁଶଳ? ଦୁଇଟା ଯାକ ରାଜ୍ୟ ତ ଶୁଣସାନ ହୋଇଗଲା। ଦୂତ କହୁଛି, ଅଯୋଧ୍ୟାର ଅବସ୍ଥା ଯାହା, ମିଥିଳାର ଅବସ୍ଥା ତା। ଗୁରୁଦେବ, ମିଥିଳା ଆଉ ଅଯୋଧ୍ୟା ଭିତରେ କିଛି ପ୍ରଭେଦ ଅଛି? ମିଥିଳାବାସୀମାନେ ଭାବନ୍ତି ଅଯୋଧ୍ୟାଟା ଆମର, ଚାକିରି ଝିଅ ଆମେ ସେ ଗାଁକୁ ଦେଇଛୁ, ଅଯୋଧ୍ୟାବାସୀମାନଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି ମିଥିଳା ଉପରେ, ସବୁ ତାଙ୍କ ପାଖରେ ସମର୍ପିତ ହୋଇଯାଇଛି କନ୍ୟାମାନଙ୍କ ସହ। ଆଉ ସୁଖ କଣ? ଆଉ ସୁଖ ବୋଲି କିଛି ନାହିଁ, କେବଳ ଯେତେବେଳେ ରାମ ବଣକୁ ଆସିଲେ, ଭରତ ସିଂହାସନ ପ୍ରାପ୍ତ ହେଲେ, ଏ ଖବରଟା ଯେତେବେଳେ ପାଇଲେ ଜନକ ମହାରାଜ, ବଡ କଷ୍ଟରେ ଭୟଙ୍କର ଦୁଃଖ ଭିତରେ କହିଲେ ଯେ ଯାହା ହଉ ସବୁ ଠିକ ଅଛି, କିନ୍ତୁ ଯେତେବେଳେ ଦଶରଥଙ୍କର ରାମ ବଣକୁ ଯିବା ସବୁ ତ ଖବର ଯେତେବେଳେ ପାଇଲେ, କହିଲେ ନାଇଁ ଠିକ ଅଛି, ଏସବୁ ଠିକ ଅଛି, କିନ୍ତୁ ଦଶରଥଙ୍କ ମୃତ୍ୟୁ ଖବର ଯେତେବେଳେ ପାଇଲେ, ସେତେବେଳେ ଜନକ ଏପରି ଭାବରେ ଭାଙ୍ଗି ପଡ଼ିଛନ୍ତି, କଣ ତାଙ୍କ ଅନ୍ତଃକରଣର କଥା, କଣ ତାଙ୍କର? ଜନକ ମତେ ଗୋଟେ ଶିକ୍ଷା ଦେଇକରି ଗଲେ, ଦଶରଥ ମତେ ଗୋଟେ ଶିକ୍ଷା ଦେଇକରି ଗଲେ, ଦଶରଥ ମତେ ଗୋଟେ ଶିକ୍ଷା ଦେଇକରି ଗଲେ, ଭଗବାନଙ୍କୁ କେମିତି ଭଲ ପାଇବାକୁ ହଏ ଏଟା ଦେଖେଇଦେଲେ ଜଗତକୁ। ଏଟା ଜଗତରେ ଆଉ କିଏ ସିନା ବୁଝିପାରୁନାହାନ୍ତି? ମୁଁ ତ ବୁଝୁଛି, ମତେ ହିଁ ଦେଖେଇଦେଲେ, ଜନକ ଦେଖ ତୁମେ ବିଶ୍ୱର ସବୁଠାରୁ ବଡ ପ୍ରାଜ୍ଞ, ବଡ ବ୍ରହ୍ମଜ୍ଞ, ବଡ ତେଜସ୍ୱୀ, ବଡ ଜ୍ଞାନୀ, ବଡ ଭାଗବତ ପ୍ରିୟ, କିନ୍ତୁ ଦେଖ ଈଶ୍ୱରଙ୍କ ପାଇଁ ଭଗବାନଙ୍କୁ ଏମିତି ଅନ୍ତଃକରଣ ଭିତରେ ଗୋପନରେ ଭଲ ପାଇବାକୁ ହଏ। ସେ ଗଲେ ଇଏ ଗଲା, ପ୍ରାଣ ଗଲା, ମତେ ଗୋଟେ ଶିକ୍ଷା ଦେଇକିରି ଗଲେ, ଏଇ ପ୍ରକାର ଚିନ୍ତା କରୁଥିଲେ। ଦୂତ ଏମିତି ଗୁଡ଼ିଏ କହିଲା, କହିସାରିକିରି କହିଲା, ଗୁରୁଦେବ ଯେଉଁଦିନ ରାମ ଭରତ ଏପଟକୁ ବାହାରିଲେ, ତା ପରଦିନ ସେ ଖବର ପାଇ ସାଙ୍ଗେ ସାଙ୍ଗେ ବସିବା ଜାଗାରୁ ରାଜା ଉଠି ଆସିଛନ୍ତି। ଗୁରୁଦେବ ବାଟରେ ବିଶ୍ରାମ ମୋଟେ କରୁନାହାନ୍ତି, ରାଜା ବିଶ୍ରାମ ଦିନ ରାତି ଚାଲିଛି ଥାଟ, ମୋଟେ ବିଶ୍ରାମ କରୁନାହାନ୍ତି,
ଏମିତି ଉଦ୍ବେଗ ହୋଇ ଆସୁଛନ୍ତି। ଆଜି ସକାଳେ ପ୍ରୟାଗରେ ସ୍ନାନ କରି ଯମୁନା ପାର ହେଲେ ସେମାନେ ଦଶଟା ସମୟରେ ମତେ କହିଲେ ତୁ ଯା ପଳେଇ ଯା ଟିକେ ଖବରଟା ଦେଇଦେବୁ। ମୁଁ ଆସିଛି ପ୍ରଥମ ଖବର ଦେବା ପାଇଁ, ବର୍ତ୍ତମାନ ଆସିକିରି ପହଞ୍ଚ। ବଶିଷ୍ଠ ସେଠି ଗୋଟେ ଘୋଷଣା କରିଦେଲେ, ଶୁଣ ଅଯୋଧ୍ୟାବାସୀ, ବଡ ଆନନ୍ଦର କଥା, ଆମର ପରମ ବନ୍ଧୁ ପରମ ପ୍ରିୟ ଅସମୟରେ ଯିଏ ଆମକୁ ସହାୟତା କରିବେ ଜନକ ମହାରାଜ ଆସିକରି ପହଞ୍ଚୁଛନ୍ତି। ଆସିଗଲେଣି ଥାଟ ବାଟ ନେଇ, ମିଥିଳାର ପ୍ରଜାମାନେ ସମସ୍ତେ ମଧ୍ୟ ଆକୁଳ ପ୍ରାଣରେ ପଳି ଆସିଛନ୍ତି ଆମ ଦୁଃଖରେ ଦୁଃଖୀ। ଚାଲ ଆମେ ସମସ୍ତେ ତାଙ୍କୁ ଅଭ୍ୟର୍ଥନା କରି ସ୍ୱାଗତ କରିବା, ଏଟା ଆମର ପ୍ରଥମ କାର୍ଯ୍ୟ। ଏ କଥା ଏତିକିରେ ରହିଗଲା, ଇଏ ହୁଳା କୋଳାହଳ ଭିତରେ ସମସ୍ତେ ମାତିଗଲେ। କୋଉ କୋଳାହଳରେ? ଏ ଜନଙ୍କର ଆସିବା ମତେ ହୋ ହା ଗୋଟେ ଗୋଟେ କୋଉଠି ରହିବେ, କୋଉଠି ଶିବିର ପଡିବ, ରାଜାଙ୍କୁ କୋଉଠି ସ୍ଥାନ ଦେବ, ମିଥିଳାବାସୀମାନେ କେମିତି ରହିବେ, ତାଙ୍କ ପାଇଁ ଫଳମୂଳ ରଖ, ତାଙ୍କର ସ୍ୱାଗତ ବନ୍ଧୁ ସିଏ ହଉ। ଅରଣ୍ୟ ଭିତରେ ହେଲେ କଣ ହେଲା, ଆମ ବନ୍ଧୁ ସଜ ପ୍ରିୟ ବନ୍ଧୁ ସମସ୍ତେ କୋଳାହଳ ହେଇ ଦୌଡ଼ିଲେ। ଏପଟୁ ଗୋଟେ ସାଗର ଯାଉଛି ଜନସାଗର, ସେପଟୁ ଗୋଟେ ଜନସାଗର ଆସୁଛି। ଅଯୋଧ୍ୟା ପ୍ରଜା ଆଉ ମିଥିଳାର ପ୍ରଜା ପରସ୍ପରକୁ ମନ୍ଦାକିନୀ କୂଳରେ ମିଳି ତାଙ୍କୁ ସ୍ୱାଗତ କରି ନେଇ ଆସିଲେ। ରାମ ବି ଅସ୍ତବ୍ୟସ୍ତ ହେଇକିରି ଦୌଡ଼ିଛନ୍ତି, ଜନକ ମହାରାଜ ଆସିଯାଉଛନ୍ତି, ପିତୃତୁଲ୍ୟ ବ୍ୟକ୍ତି ଆସି ପହଞ୍ଚିଲେ। ଜନକ ଏ ଯୋଉ କଥା ଭରତ କହିଥିଲେ, ୟା ଉପରେ କଣ ମୀମାଂସା ହବ, ସିଦ୍ଧାନ୍ତ ହବ, ସେ ସେତିକିରେ ତ ରହିଗଲା, ଆଉ କିଛି ନା ସିଦ୍ଧାନ୍ତ ଫାଇନାଲ ହେଇପାରିଲାନି। ଏ ତ ପ୍ରସ୍ତାବ ଉପସ୍ଥାପନା କରିଛନ୍ତି ତିନୋଟି ଭରତ, ରାମ ତ କିଛି କହିନାହାନ୍ତି ଭିତରୁ କୋଉଟା କରିବା। ଏତିକି ବେଳେ ଜନକ ଆସିଗଲେ, ସବୁ ତ ଗୋଳମାଳ ହେଇଗଲା, ଏ ପ୍ରକାର ପଳେଇଲା। ଆଉ ଜନକ ଆସି ଏତଳେ ରହିଲେ, ସୀତାଦେବୀ ବିଚାର କଲେ, ବୋଲେ ମୁଁ ଆମ ଗାଁର ଲୋକେ ଆସିଛନ୍ତି, ଆଉ ମୋ ଶାଶୁଘର ତରଫରୁ ତାଙ୍କୁ ସ୍ୱାଗତ କରିବାକୁ ହବ, ସମ୍ବର୍ଦ୍ଧନା କରିବାକୁ ହବ, ସେମାନେ ଆମର ଅତିଥି, ବାପ ଘରର ଅତିଥି, ସେମାନଙ୍କର ଟିକେ ଅସୁବିଧା ହେଲେ ମୋ ଶାଶୁଘରର ନିନ୍ଦା ହବ, ତେଣୁ କଣ କରିବା। ସୀତାଦେବୀ ସାଙ୍ଗେ ସାଙ୍ଗେ ସ୍ମରଣ କଲେ ବୈକୁଣ୍ଠର ଅଷ୍ଟସିଦ୍ଧି ଆଉ ନବନିଧି, ଆସି ପହଞ୍ଚିଗଲେ। ମା କଣ କରିବୁ, ଅତ୍ୟନ୍ତ ପ୍ରିୟ ଅତିଥି, ମୋର ବାପ ମାଙ୍କ ଠୁ ଆରମ୍ଭ କରି ଆମର ସକଳ ପ୍ରଜା ଆସିଛନ୍ତି, ଇଏ ମୋର ଶ୍ୱଶୁଗୃହ, ସେ ପିତୃଗୃହ, ଆମ ତରଫରୁ ତାଙ୍କୁ ଆତିଥ୍ୟ ସମ୍ପୂର୍ଣ୍ଣ ପ୍ରଦାନ କରିବା କଥା, ଏଭଳିଆ ବ୍ୟବସ୍ଥା କରିଦେବ ଆରଣ୍ୟକ ଢଙ୍ଗରେ ସମସ୍ତେ ସୁଖ ଉତୃପ୍ତ ଯେମିତି ରହିବେ। ହଁ ମା, ଚାଲିଗଲେ। ବର୍ତ୍ତମାନ ଚିତ୍ରକୂଟ ଶୈଳରେ ଯୋଉ ପାର୍ଶ୍ୱରେ ଜନଙ୍କୁ ଶିବିର ପକାଇବା ପାଇଁ ପ୍ରଜାମାନଙ୍କୁ ଦିଆଗଲା, ଅଯୋଧ୍ୟା ପ୍ରଜାମାନଙ୍କର ପାର୍ଶ୍ୱରେ, ସେଠି ଯୋଉଠି ଦେଖିବେ ଚାରିପାଟି ପଥର ଭିତରେ ଗୋଟିଏ ମଣିଷ ଶୋଇଲା ଭଳିଆ, ଗୋଟିଏ ସୁନ୍ଦର ମୃତ୍ତିକାର ଶଯ୍ୟା, ସୁନ୍ଦର କୋମଳ ବାଲୁକା ରାଶି, ଦୁଗ୍ଧ ଫେନ ତୁଲ୍ୟ, ଗୋଟିଏ ମଣିଷ ଶୋଇଲା ଭଳିଆ ଜାଗା ଟିକେ ଥିବ, ଗୋଟିଏ ମଣିଷ ଶୋଇଲା ଭଳିଆ ଏକଦମ ସମତଳ ସୁନ୍ଦର ଆଉ ମସୃଣ ଧୂଳିଯୁକ୍ତ ସୁନ୍ଦର ଜାଗା ଟିକେ ଥିବ, ଗୋଟିଏ ମଣିଷ ଆରାମରେ ଶୋଇପଡ଼େ, ଏଠୁ ଗୋଡ଼ିଟିଏ କି କାଠିଟିଏ କି ପଥରଟିଏ କି ପୋଖଟିଏ କିଛି ନାହିଁ, ସୁନ୍ଦର ସଜ୍ଜା, ଗୃହ ଶଯ୍ୟା ଅପେକ୍ଷା ଅଧିକ ସୁଖଦାୟକ ଶଯ୍ୟାଟିଏ। ଚତୁର୍ଦିଗରେ କଳିକା କୁସୁମ ବିମଣ୍ଡିତ ସୁନ୍ଦର ଲତା କୁଞ୍ଜଟିଏ, ଭ୍ରମରମାନେ ଗୁଣୁଗୁଣ ଶବ୍ଦ କରୁଛନ୍ତି, ଉପରେ ମାଳତୀ ଜାତି ଯୁଥିକା ପ୍ରଭୃତି ଲତା ବିତାନ ଭଳିଆ ଛାଇ ହେଇକିରି ରହିଛି, କୁଞ୍ଜର ବିତାନ କହିଲେ ଛାମୁଣ୍ଡିଆ ତୋରଣ ଭଳିଆ ରହିଛି, ଏବଂ ସେଇ ଯୋଉ ଚତୁର୍ଦିଗରେ କୁସୁମର ଲତା, ତା ଭିତରୁ ବିଭିନ୍ନ ପ୍ରକାର ପାଚିଲା ଫଳ ସବୁ ପାଚିକିରି ଭିତର ପଟକୁ ଝୁଲୁଛି, ଯୋଉ ମୁହୂର୍ତ୍ତରେ ଶୋଇ ଶୋଇ ମଧ୍ୟ ଫଳ ଖାଇ ହବ, ଏବଂ ନିକଟରେ ଛୋଟିଆ ଝରଣା ଦିଏ କୁଳୁକୁଳୁ ହୋଇ ବହିଯାଉଛି, ଯାହା ପ୍ରୟୋଜନ ଆରଣ୍ୟଙ୍କ ସୁଖ ଦୃଷ୍ଟିରୁ ଏ ସବୁତକ ସୁନ୍ଦର ଭାବରେ ହେଇଛି। ଜନକ ସନ୍ଧ୍ୟା ସମୟରେ ଆସିକିରି ପହଞ୍ଚିଲେ, ଏ ସମସ୍ତ ରାତ୍ରିଟି ବିତିଗଲା, ବିଶ୍ରାମ କଲେ, ତ ଭାର ଭାର କନ୍ଧ କୁହ୍ଲ କିରାତ ଗଣ ଭାର ଭାର ଫଳ ମୂଳ ଅଙ୍କୁର ମଧୁ ମହୁ ପ୍ରଭୃତି ଆଣି ଜିଆଙ୍କୁ ଯୋଉଠି ପାଇଲେ, ଅଯୋଧ୍ୟା ପ୍ରଜା ମିଥିଳା ପ୍ରଜା ଅକାତର ଭାବରେ ଭାର ଭାର ଥୋଇ ଥୋଇ ଢାଲି ଢାଲି ଦେଇଗଲେ, ଯୁଆଡ଼େ ଦେଖିଲେ ଫଳ ମୂଳ କନ୍ଧ ଭର୍ତ୍ତି ହେଇକି ରହିଛି, ଜମା ହେଇଛି। ଏ ପ୍ରକାର ରାତ୍ରିଟି ବିତିଗଲା, ସକାଳୁ ସକାଳୁ ଶୀଘ୍ର ଗୋଟିଏ ଦାସୀ ଆସି ତ କୌଶଲ୍ୟାଙ୍କ ସମ୍ମୁଖରେ ପହଞ୍ଚି, ଯୋଉଠି ରାଜମାତା ମାନେ ଅଛନ୍ତି ଅଯୋଧ୍ୟାର, କହିଲେ ମା, ଜନକ ରାଜପୁରୀର ମା ମାନେ ରାଣୀ ମହଲ ମା ମାନେ
ଆପଣଙ୍କୁ ଦେଖା କରିବାକୁ ଆସୁଛନ୍ତି। ହେଲେ ସମୟ ଅଛି ନା ଟିକେ ପରେ ଆସିବେ? କୌଶିକ ନାହିଁ, ଶୀଘ୍ର ନେଇ ଆସ, ଏଇଖିଣି ଆମର ସମୟ ଅଛି, ଶୀଘ୍ର ନେଇ ଆସ। ତ ସୁନୟନା ସୀତାଙ୍କର ମାତା ଦୌଡ଼ିକିରି ଆସିଲେ, ଏ ସମସ୍ତ ନିଜ ଲୋକମାନଙ୍କୁ ନେଇକରି ଆସି ପହଞ୍ଚିଲେ, କୌଶଲ୍ୟାଙ୍କ ସହ ତାଙ୍କର ମେଳନ ଘଟିଲା। ସୀତା ଆସି ଜନନୀଙ୍କ କୂଳରେ ପ୍ରବେଶ କଲେ, ଝିଅର ତପସ୍ୱିନୀ ବେଶ ଦେଖି ଚକ୍ଷୁରେ ଅଶ୍ରୁ ରହିଲାନି ସୁନୟନାଙ୍କର, ହୃଦୟରେ ଯାକି ବହୁତ ଆଶ୍ୱାସନା ସ୍ନେହ ଶ୍ରଦ୍ଧା ସହ ଆଶୀର୍ବାଦ ପ୍ରଦାନ କଲେ। ସମସ୍ତେ ବସିଲେ, ଅଧଘଣ୍ଟେ ଘଣ୍ଟେ କେବଳ ନୀରବରେ ବିତିଗଲା, ଟୋପେ ଟୋପେ ଲୁହ କେବଳ ଝରୁଛି, କେହି କଥା କହିପାରୁନାହାନ୍ତି, କେହି କିଛି କଥା କହିପାରୁନାହାନ୍ତି। କିଛି ସମୟ ପରେ ସୁନୟନାଙ୍କ ପାଟିରୁ ପଦୁଟିଏ କଥା ବାହାରିଲା, ହା ଦୈବ ତୁ ଏଡ଼େ ନିଷ୍ଠୁର। ସୁନୟନା ସୁମିତ୍ରା କହିଲେ, ସୁମିତ୍ରା ଦେବୀ କଠିନ କର୍ମଗତି କିଛୁ ନ ସୁହାଇ, କର୍ମଗତି ବଡ଼ କଠିନ, କେହି କର୍ମର ଗତି କି ଲକ୍ଷ୍ୟ କରିପାରେ ନା, ଏ କୁଆଡ଼କୁ ଯିବ କଣ ହବ, କଠିନ କର୍ମ ଗତି କିଛୁ ନ ସୁହା, କିଛି ଜଣାଯାଏ ନା କର୍ମ କୁଆଡ଼କୁ ଯିବ। ଧୀରେ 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 ଇଏ ପଦେ ସିଏ ପଦେ ଏ ପ୍ରକାର ଦୈବ ପରିସ୍ଥିତି ଆଲୋଚନା ହେଇ ଦଶରଥଙ୍କର ଗୁଣଗାନ କିଛି ସମୟ ଚାଲିଲା, କି ଭଳିଆ ରାଜା ଥିଲେ, କି ପ୍ରକାର କରୁଥିଲେ, କି ପ୍ରକାର କରୁଥିଲେ, ନାନା ପ୍ରକାର ସୁନୟନା ବହୁତ ସାନ୍ତ୍ୱନା ଦେଲେ କୌଶଲ୍ୟାଙ୍କୁ, କୌଶଲ୍ୟା ବହୁତ ଧର୍ମ ବାଣୀ କହିଲେ। ଏମିତି ହେଇ ଘଣ୍ଟେ ଅଧ ଘଣ୍ଟେ ପରେ ପରସ୍ପର ଦୁଃଖରେ ଯେମିତି ମିଶିବା କଥା ଏ ପ୍ରକାର ପରସ୍ପର ମିଶି ଯେତେବେଳେ ଦିନ ଦୁଇ ପ୍ରହର ନିକଟବର୍ତ୍ତୀ ହେଲା, ତ ସୁନୟନା ବିଦାୟ ନେବାକୁ ବାହାରିଲେ। ଏତିକି ବେଳେ ସୁନୟନା ବିଦାୟ ନେବାକୁ ବାହାରିଲେ, ସୁମିତ୍ରା ମଧ୍ୟ ପ୍ରଥମେ କରି କହିଲେ, ପ୍ରାୟ ଦୁଇ ପ୍ରହର ହବ, ତ ସାଙ୍ଗେ ସାଙ୍ଗେ କୌଶଲ୍ୟା ଉଠିଲେ ବିଦାୟ ଦେବା ପାଇଁ, ଏବଂ ସୁନୟନା ବିଦାୟ ନେଇକରି ଯାଉଛନ୍ତି। ଠିକ ଯେତେବେଳେ ଶିବିର ଭିତରୁ ରାଣୀ ମହଲ ଭିତରୁ ଅରଣ୍ୟ ଭିତରର ରାଣୀ ମହଲ ଯୋଉଠି ସେମାନେ ବାସ କରୁଛନ୍ତି ଶିବିର ଭିତରେ ଦ୍ୱାର ମୁହଁରେ ପହଞ୍ଚିଛନ୍ତି, କୌଶଲ୍ୟା ଯାଇ ଧରି ପକେଇଲେ ଦି ହାତକୁ ସୁନୟନାଙ୍କର। ବୋଲେ ଦେବୀ ମହାରାଣୀ ଗୋଟିଏ ନିବେଦନ ଅଛି ମୋର, ତଟସ୍ଥ ହେଇ ଶୁଣୁଛନ୍ତି, ଶୁଣ, ବର୍ତ୍ତମାନ ଏ ଅସମୟରେ ଆମର ସୂର୍ଯ୍ୟବଂଶ ବୁଡ଼ି ଯାଉଛି, ସୂର୍ଯ୍ୟବଂଶ ବୁଡ଼ି ଯାଉଛି, ଏ ଅସମୟରେ ପରମଜ୍ଞାନମୟ ପୁରୁଷ, ବିଶ୍ୱର ସର୍ବଶ୍ରେଷ୍ଠ ବ୍ରହ୍ମଜ୍ଞ ପୁରୁଷ, ଏବଂ ସବୁ ପରିସ୍ଥିତି ସବୁ ଶାସ୍ତ୍ର ସବୁ ଜ୍ଞାନରେ ପରମ ଧୁରନ୍ଧର ମହାରାଜା ମିଥିଳା ନରେଶଙ୍କ ବ୍ୟତୀତ ଆମର ଆଉ କିଛି ଗତି ନାହିଁ। କିଣି କିଏ କହୁଛନ୍ତି? କୌଶଲ୍ୟା କହୁଛନ୍ତି। ଦେବୀ ଉପଯୁକ୍ତ ଅବସର ଦେଖି ରାଜାଙ୍କୁ ଟିକିଏ ମୋର ଏ ଦୁଃଖଟା ନିବେଦନ କରି କହିବେ, ସେ ହିଁ ସବୁକିଛି କରିବାକୁ ସମର୍ଥ ବୋଲି ମୁଁ ଭାବୁଛି। ଏ ବିପଦରୁ ସିଏ ଆମକୁ ଉଦ୍ଧାର କରିଦେଲେ କରିଦେଇପାରିବେ, ବଶିଷ୍ଠ ପାରୁନାହାନ୍ତି, ବଶିଷ୍ଠ ଭାବ ବିଭୋ ହେଇଯାଇଛନ୍ତି, ପାରୁନାହାନ୍ତି, କିନ୍ତୁ ଧୈର୍ଯ୍ୟବାନ ଜନକ ମହାରାଜା ପାରିବେ ବୋଲି ମୋର ବିଶ୍ୱାସ, ଆଉ କିଛି ଗତି ଆମକୁ ନାହିଁ, ଏତିକି କେବଳ ଟିକିଏ କହିବେ ଯେ ରାମ ପାଇଁ ମୋର ଅନ୍ତରରେ ଟିକିଏ ହେଲେ ଦୁଃଖ ନାହିଁ। କୌଶଲ୍ୟା କହୁଛନ୍ତି, ରାମ ପାଇଁ ମୋର ଟିକିଏ ହେଲେ ଦୁଃଖ ନାହିଁ। ସୀତାଟା ତା ସେଥିରେ ପଳେଇଲା, ପଳେଇଲା ତ ଆଉ ସେ ତା ସ୍ୱାମୀକି ଛାଡ଼ିକି ରହିପାରିଲାନି, ଆଉ କଣ କରିବା ଆମେ? ରାମ ଯୋଉ କାର୍ଯ୍ୟ କଲା ସେଥିରେ ତାର ଭବିଷ୍ୟତ ଅମଙ୍ଗଳମୟ ନୁହେଁ ତ, ବରଂ କଲ୍ୟାଣମୟ। କୌଶଲ୍ୟା କହୁଛନ୍ତି, ରାମ ଯେଉଁ କାର୍ଯ୍ୟ କଲା ସେଥିରେ ତାର ପରିଣତି ଭଲ, ରାମ ଆଉ ସୀତା ତାଙ୍କର କ୍ଷତି ହବନି, ଏବଂ ଯେମିତି ହେଲେ ଧର୍ମ ରକ୍ଷା କରିବ, ସେ ଧର୍ମକୁ ରକ୍ଷା କରୁଛନ୍ତି, ଧର୍ମ ତାକୁ ରକ୍ଷା କରିବ, ସେମାନେ କିଛି ହବନି। କେବଳ ମୋର ଭୟ ଭରତ ପ୍ରତି, ଭରତ ପ୍ରତି କେବଳ ମୋର ଭୟ। ଦେବୀ ବାରମ୍ବାର ମୋତେ ଦଶରଥ କହିଛନ୍ତି, ବାରମ୍ବାର ମୋତେ ଦଶରଥ କହିଛନ୍ତି, ରାଜା କହିଛନ୍ତି, ଭରତ କୁଳ ଦୀପା, ଆମ କୁଳର ପ୍ରଦୀପ ହେଉଛି ଭରତ, ଆମ କୁଳର ପ୍ରଦୀପ ହେଉଛି ଭରତ, ରାମ ଭକ୍ତିଟା
मोपेक्षा तार बेसी दूसुच मत बारंबार राजा एक कथा कहते पुअर कथा बाप मा आगे कहे नहीं कि आम कूल प्रदीप तुल्य हूँ भरत अनेक थर मत कहते ओ राम भक्ति मुझे देखुची मत राम भक्ति रे भरत टपी जाऊ समय समय टपी जाऊ कथाटा मत वर्तमान काल राम विरह दशरथ प्राण त्याग करदे भरत रि से किसी जाए सब बुड़गला हे देवी एतिक टे व्यवस्था करेंगे जनक महाराज केमी भरत प्राण रक्षा हम राम चिंता करार कि ना कहीदेवे राम चिंता से ठीक अच्छे से ता रास्त ठीक अच्छे तार असुविधा किसी असुविधा हेनी बर चिरकाल गुणगान करेंगे समस्ते तार प्रशंसा जशगान करेंगे किंतु भय हूँ आशंका हूँ भरत प्रति राम विच्छेद राम विरह फेरे से जीवे बण को ये हम सिंहासन राजा ताको जब बाध्य करा जाए तू राजा हम गोप तो सिंहासन बस बंचव तो भरत कहीं केवल मोर चिंता सिना मुझे क्या कह किए बुझ इथी सीठी कहीकि लाभ कौन जनों कान में कथाटा पकई टिके विचार कर भरत को केमी जत्न करूक हम ता जीवन केमी रक्षा करूक हम से भाया किसी उपाय कर कार्य जदि निर्वाह करे कौन से मत बंचीज चौदह वर्ष पर सब ठीक ठाक हो कौशल्या कहते चौदह वर्षा जदि आम कौन से मत संभाली सब ठीक हो तापरे असु चौदह वर्षा हूँ आमको संकटर काल धार धार असुर झरी पड़ा सुनयना कुंधे पकेले कौशल्या बोले ओह उदार प्राण उदार हृदय नीति निपुणा तत्वदर्शी सूक्ष्मदर्शी वास्तवदर्शिनी राम जननी इभलिया हृदय इभलिया गर्भ न होइतले कि भगवान ता भितरे प्रकाश पाइथांदे चुप करी कान रे गोटे कथा कहले चुप करी कान रे गोटे कथा कहले बोले देवी कौशल्या गोटे गोपन कथा छ मास तले जाज्ञवल्क्य ऋषि आसीथिले राजा अंतपुर को पठेदे मुहस्तरे अकातर भाव सेवा कली जाज्ञवल्क्यर जाज्ञवल्क संतुष्ट मोपर परम संतुष्ट से संतोषमय अवस्था को लक्ष्य कर पचारदेली मो बेश संतुष्ट अच्छा मुनिवर आपण तो त्रिकालज्ञ मोर झील सीता गोटे मात्र कन्या से शाशुघरे अच्छी आउ मोर संतान संतति सेमती नहांती जे मोर प्राण जीवन सर्वस्व तार समग्र जीवन सुखमय तो टिके रहिले गंभीर भाव जाज्ञवल्क्य मुनि मत कहले देख सुनयना मझेरे टिके सीतार ग्रह खराब पड़ुछ आउ अल्प दिन पर गोटे विभ्राट हो सूर्यवंश रे अरण्य को तार पति विताड़ित हे सीता अरण्य रे मध्य बास करिवार जोग रही चौदह वर्ष काल अरण्य भितर मध्य नाना प्रकार विपद आसिबो एपरिक पति विच्छेद पर्यंत किंतु एगुड़ाक सीतार किसी विशेष क्षति हेनी तुम चिंता करो ना नाना प्रकार दुख आसव झंझट आसव विपद आसव चौदह वर्ष पर चौदह वर्ष पर जितेबले ये ग्रह तुटिजीव ये सब ठीक ठाक हो राम अयोध्या बसवे सिंहासन सीता साम्राज्य रूपे पाखे रे भाई माने खुला प्राण से सेवा करेंगे प्रजा माने आनंद कालातिपात करेंगे सुदीर्घ काल महासुखर तुम झील जापन कर जीवन मझे कि दिन टिके अच्छी यथा मत जाज्ञवल्क मुनि कही आस्तव आसिक समय आँचीगला तुम्हें जो कह कौशल्या चौदह वर्ष पर ठीक ठाक हो वास्तव में ठारे ठीक ठाक हेनी बहुत दश बहुत कीर्ति बहुत स्नेह सुहाग बहुत प्रदान रंजन इत्यादि समस्त ए वंश को मिल किंतु ये चौदह वर्ष केमती कौन कर बचेवाक हम जनक राजा को कह
ଯେଉଁଠି ଦଶରଥ ବଶିଷ୍ଠ କୌଶଲ୍ୟାଙ୍କ ଭଳିଆ ବ୍ୟକ୍ତି ବିରାଜମାନ କରୁଛନ୍ତି ସେଠି ଜନଙ୍କର ସେମିତି କିଛି ଆବଶ୍ୟକତା ନାହିଁ। ତଥାପି ନିଜ ପକ୍ଷରୁ ଟିକେ କହିଲେ ଆଉ କ'ଣ, ତଥାପି ମୁଁ ରାଜାଙ୍କ ଆଗରେ କହିଲି ବୋଲି ବିଦାୟ ଦେଲେ। ଗଲାବେଳେ ତ ପାଦ ଧରିକିରି ହାତ ଧରିକିରି କହିଲେ କୌଶଲ୍ୟାଙ୍କୁ ଯେ ଝିଅ ତ ଦେଇଛି, ନାନା ପ୍ରକାର ଦୋଷ ଦୋଷ ଅଛି, ପିଲା ଲୋକ ଭୁଲ ଭାଲ କରିବ, ସକଳ ଦୋଷ କ୍ଷମା କରିବ ଦେବୀ ମୋ ଝିଅର, ଆଉ ନିଜ ଗର୍ଭଜାତ ଜନ୍ମିତ କନ୍ୟା ତୁଲ୍ୟ ସ୍ନେହ ଆଦରରେ ତାକୁ ପାଖରେ ରଖିବେ ବୁଝେଇ କହିଲେ। ଆଉ ମୁଁ ଟିକେ ଝିଅକୁ ନେଇଯାଆନ୍ତି ଆମର ଶିବିରକୁ ବୋଲି କହିଲେ। କୌଶଲ୍ୟା ଆଦରରେ ମଧ୍ୟ ବିଦାୟ ଦେଲେ। ଜାନକୀ କହିଲେ ଯା ମାଙ୍କ ସାଥିରେ ଯା ତପସ୍ୱିନୀ ବେଶରେ ଦେବୀ ଜାନକୀ ମାଙ୍କ ସାଥିରେ ତାଙ୍କ ବସ୍ତ୍ର ଧରି ଧରି ତାଙ୍କ ସହ ମା ସ୍କନ୍ଧ ଉପରେ ହସ୍ତ ବିନ୍ୟାସ କରିଛନ୍ତି, ନିଜ ଶିବିରକୁ ନେଇକରି ଗଲେ। ନିଜ ଶିବିରରେ ଯେତେବେଳେ ନିଜର ଦାସ ଦାସୀ ପରିଚାର ପରିଚାରିକା ସମସ୍ତେ ଦେଖିଲେ, ଜାନକୀ ଧରି ସମସ୍ତେ ଗୁଡ଼େ ତାଙ୍କର ରୂପ ଦେଖି କାନ୍ଦିଲେ। ଜନକ ଯେତେବେଳେ ଶୁଣିଲେ ଯେ ସୀତା ଆସିଛି, ଦୌଡ଼ିକିରି ଆସି ବଡ଼ ସୁନ୍ଦର ଭାବରେ ଗୋସାଇଁ ଲେଖିଛନ୍ତି ଯେ ଏକଦମ ହୃଦୟ ଉପରକୁ ଟାଣି ନେଲେ, ବୋଲେ ପୁତ୍ରୀ ଚିରଞ୍ଜୀବୀ ହୁଅ, ସର୍ବସୌଭାଗ୍ୟବତୀ ହୁଅ, ପିତୃକୁଳ ଆଉ ଶ୍ୱଶୁରକୁଳ ଉଭୟ କୁଳକୁ ଉଜ୍ଜଳ କଲୁ ମା, ପତିଙ୍କ ସଙ୍ଗରେ ଅରଣ୍ୟକୁ ପଳେଇ ଆସିଲୁ, ଏ ବେଶରେ ଛିଡ଼ା ହେଇଛୁ, ଏଟା ମୋର ଗୌରବ, ଏଟା ମୋର ଗୌରବ, ତୋ ପାଇଁ ବୋଲି ଆଜି ମୋର ଯଶ ବହୁମାତ୍ରାରେ ବଢ଼ିଯାଇଛି। ବହୁତ କଥା ବୁଝେଇକିରି କହିଲେ, ଦିନାୟକ ଏହି ପ୍ରକାର ହସିଗଲା। ସନ୍ଧ୍ୟା ସମୟ ଯେମିତି ହେଲା, ଜାନକୀ ବଡ଼ ଲଜ୍ଜାରେ ମାଙ୍କୁ କହିଲେ, ମା ଶାଶୁମାନେ ଅଛନ୍ତି, ଅରଣ୍ୟରେ ମୁଁ ରହିଛି, ଏଠି ରାତ୍ରି ଯାପନ କରିବା, ପିତୃଗୃହରେ ସୁଖ ସମ୍ଭୋଗରେ ରାତ୍ରି ଯାପନ କରିବା, ରାମଙ୍କ କଥା ବୁଝିବିନି, ଶାଶୁମାନଙ୍କ କଥା ବୁଝିବିନି, ମୁଁ ଏଠି ରହିଯିବି, ଏଟା ଶୋଭା ପାଇବନି, ସୁନ୍ଦର ହେବନି, ମୁଁ ପଳେଇଯିବି। ଜାନକୀଙ୍କ କଥାରେ ମାଙ୍କର ଆଖି ଛଳ ଛଳ ହେଲା। ଜନକ ମଧ୍ୟ ଖୁସି ହେଲେ, ବୋଇଲେ ଆମେ କହିବା ପୂର୍ବରୁ ସେ କହିସାରିଲାଣି, ଯାହା ପ୍ରୟୋଜନ ତାକୁ ବିଦାୟ ଦିଅ, ସେ ବିଦାୟ। ରାତ୍ରିରେ ଶୟନ କାଳରେ ସୁନୟନା ଯେତେବେଳେ ଜନକ ମହାରାଜଙ୍କର ପାଦ ମଞ୍ଚାଳନ କରୁଛନ୍ତି, ସେତିକି ବେଳେ କୌଶଲ୍ୟା ଭରତଙ୍କ ସମ୍ବନ୍ଧରେ ଯେଉଁ କଥାଟି କହିଥିଲେ ସବୁ ଗୋଟି ଗୋଟି କରି କହିଲେ। କୌଶଲ୍ୟା କହିଛନ୍ତି ଏମିତି କଥା, ସେମିତି କଥା, ସେମିତି କଥା, ଏମିତି କଥା। ଯେତେବେଳେ ଭରତଙ୍କର କଥା ଗୁଡ଼ିକ କୌଶଲ୍ୟା କହିଦେଲେ, କିଏ ସେ ସୁନୟନା କହିଦେଲେ, ଅର୍ଦ୍ଧ ସାହିତ ଅବସ୍ଥାରେ ଯେ ଥିଲେ ମହାରାଜ ଜନକ ଉଠିକିରି ବସି ପଡ଼ିଲେ, ଗମ୍ଭୀର ହେଇକିରି କିଛି ସମୟ ବସିଲେ, ମୁଖମଣ୍ଡଳ ବିବ୍ରତ ହୋଇଗଲା, ବ୍ୟସ୍ତ ହୋଇପଡ଼ିଲେ, କିଛି ସମୟ ଗମ୍ଭୀର ହୋଇ ବସିଲେ, ଦୀର୍ଘ ସମୟ ବସିଗଲେ, ଧ୍ୟାନସ୍ଥ ପୁରୁଷ ଭଳିଆ ସୁନୟନା ଲକ୍ଷ୍ୟ କରୁଛନ୍ତି। ଇଏ ତ ଆଜି ତାଙ୍କ ପାଇଁ ନୂଆ ନୁହଁ, ଏ ଲୋକଟା ସବୁବେଳେ ଏମିତି, କୋଉ ରାଜ୍ୟରେ ତାର ମନବୁଦ୍ଧି ଯାଇ ବସିଯିବ, ବ୍ରହ୍ମକୁ ଭେଦ କରି ତାର କିଛି ଠିକ ଠିକଣା ନାହିଁ, ଇଏ ସେଇ ଟାଇପ୍ ପ୍ରକାରର ଲୋକ, କିଛି ସମୟ ବସିଲେ ସେମିତି ଚକ୍ଷୁ ମୁଦ୍ରିତ ଅବସ୍ଥାରେ ହିଁ କହିଲେ, ସାବଧାନ ଶୁଣୁ ସୁମୁଖୀ ସୁଲୋଚନୀ, ଭାରତ କଥା ଭବ ବନ୍ଧ ବିମୋଚନୀ। ଜନକ ରାଜା କହୁଛନ୍ତି, ସାବଧାନ ଶୁଣୁ ସୁମୁଖୀ ସୁଲୋଚନୀ, ପତ୍ନୀ ହୃମାନାଙ୍କୁ କହୁଛନ୍ତି, ସାବଧାନ ଶୁଣୁ ସୁମୁଖୀ ସୁଲୋଚନୀ, ଭାରତ କଥା ଭବ ବନ୍ଧ ବିମୋଚନୀ, ଧର୍ମ ରାଜ ନୟ ବ୍ରହ୍ମ ବିଚାରୁ, ଯାହା ଯଥାମତି ମୋର ପ୍ରଚାରୁ, ସ୍ୱମତି ମୋର ଭରତ ମହିମା, କହୁ କାହ ଛଲି ଛୁଅତି ନ ଛାହି। ବଡ଼ ବିଚିତ୍ର କଥା ହେଇଛି, ଏହାକୁ ଫେଣେଇକିରି ୟା ଭିତରେ ରସ ବାହାର କରିପାରିଲେ, ଏଭଳିଆ ଗୋଟେ ଅଦ୍ଭୁତ ବସ୍ତୁ ଆମର ରାମତତ୍ଵ ରାମାୟଣ ଭିତରେ, ନୈତିକତା, ଦାର୍ଶନିକତା, ମାନବିକତା, ସାମାଜିକତା, ଏଭଳିଆ ପୁରିକିରି ରହିଛି, ଏହାକୁ ଆଜି ପର୍ଯ୍ୟନ୍ତ କେହି ଫୁଟେଇବା ପାଇଁ ନାହାନ୍ତି। ଆଜ୍ଞା ବାଲ୍ମୀକି ଯାହା ଲେଖିଦେଇ ଯାଇଛନ୍ତି ବିଶ୍ୱ ଦରବାରରେ, ଆମର ପ୍ରକୃତ ସ୍ୱରକୁ ଫୁଟେଇବା ପାଇଁ ଏପର୍ଯ୍ୟନ୍ତ କେହି ଆମର ଉପଯୁକ୍ତ ସନ୍ତାନ ଜନ୍ମ ହୋଇନାହାନ୍ତି। କ'ଣ କହୁଛନ୍ତି ଜନକ, ସାବଧାନ ଶୁଣୁ ସୁମୁଖୀ ସୁଲୋଚନୀ,
भरत कथा भव बंध विमोचनी राम कथा नुह राम कथा रे जे आमर भव बंध हो ता नुह भरत कथा भव बंध विमोचनी सुनाना पचारे महाराज किपरि समस्ते कहंती राम कथा सुनिले भव संसार दूर हो मुक्ति मिलजि बोली ना नाई रे इटा से भलिया नुह किंतु भक्त कथा बिना भगवत कथा कही है ना भक्त कथा ता जो भगवत कथा भितर जोड़ी ही रहूची ता भितरे नहीं कि ता भितरे जो जोड़ी ही रहूची से भगवत कथा ना ही संसार क्षय भक्त कथा ना ही संसार क्षय करे किंतु सीटा तो पीकरी रहिची राम कथा भितरे तेरे समस्त कहते राम कथा रही जीव बोलिए फल देहर भिटामिन अच्छे भिटामिन इंद्रियर कि चर्मर दोष दूर कर रोग को दूर कर समस्त कहते फल खाइले रोग दूर हो कि फल भितर थिबा भिटामिन ही रोग दूर करिवार कारण सेमते राम कथा भितर भगवान कथा भितर जो भक्त कथा रहुचु जोड़ी ही से भक्त कथा ही संसार क्षय करे कि पशिक रही राम कथा भितर भरत कथा भवबंध विमोचनी फेर कहते जे धर्म धर्म निर्णय कौन से संकट पड़गले कौटा करवा उचित धर्म निर्णय धर्म राजनय अर्थात राजनीति एवं ब्रह्म विचार ब्रह्म निष्पत्ति ब्रह्म निरूपण एथेरे समग्र ब्रह्मांड रे मोर सुनाम अछि राजनीति रे वास्तविक कु काले कु पुराण रे मिथिला रे गोटे विद्रोह कि अनाटन कि अनावृष्टि कि कौन से संकट कौन से विपद पड़ शुणी गुरु पुराण में कू देश में केते प्रकार घटना घटी जा महाभारत केत रामा अयोध्या केत गुड़ा घटना घटीगला हस्तिन केत घटना घटीगला द्वारका केत घटना घटीगला नाई कि मिथिल केत गोटे गोलमाला होगा कौन से राजा गुड़ाक राजनीति में एमती निपुण से राजा गुडाक एमती राजनीति में निपुण जे खुड खार शब्द किसी नहीं से धर्म राजनय ब्रह्म विचारू यहां यथामति मोर प्रचारू मोर प्रचार मोर प्रख्याति मोर जस ये विश्व सबुठ उच्च अच्छे तीन टे राजनीति में आमको टपिया लोक कहीं ना धर्म विचार में आमको टपिया लोक कहीं ना ब्रह्म निरूपण में आमको टपिया लोक कहीं ना धर्म राजनय ब्रह्म विचारू यहां यथामति मोर प्रचारू स्वमति मोर इभले मोर बुद्धि स्वामति मोर भरत महिमा कहू कह कौन कह करी छला छुआतन चाहे भारत महिमार छाय को मध्य मो बुद्धि छुई पारे भारत को छुईवा दूर था तार छाई की मध्य छुई पारे इभलिया मोर मत इभलिया मोर बुद्धि इभलिया मोर प्रज्ञा कौन मु भारत कथा कह राम को तो टुकड़ा टुकड़ा कर विश्लेषण कर किंतु भारत भितर पशिवा को आमर कहार बल ना देखुनु वशिष्ठ आड़े ही रही जाऊ वशिष्ठ आड़े ही रही जाऊ आ भारत विषय रे आम कौन करवा आम कि तार इच्छा को कही अतिक्रम करद्वारा ना प्रजा ना तार नहीं कि कार नहीं किसी क्षति हमने ये गोटे विश्वास रखी भरतर गुण गान करदिन सकाल होगा राजा और राणी प्रातः स्नान करने गले नित्यकर्म करने तो चित्रकूट अयोध्या